ଠେଙ୍ଗାଜାନିର ବାହାଘର କରିବା ପାଇଁ ତା ବାପା ଗୋଟେ ଘର ନିର୍ମାଣ କରୁଛନ୍ତି, କନ୍ୟା ଖୋଜୁଛନ୍ତି, କିନ୍ତୁ କନ୍ୟା ପର୍ଯ୍ୟନ୍ତ ମିଳିନି। ଏତିକିରେ ଆମର ଷ୍ଟୋରି ଥାଉ। ଆସନ୍ତା ଯେଉଁ ପରିଚ୍ଛେଦ ଅଛି ସେଇଥିରେ କ'ଣ ହେବ, କେମିତି କ'ଣ ହେବ ତାହା ଆମେ ବୁଝିବା। ତ ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଆଉ ଶ୍ରଦ୍ଧା, ଆଶୀର୍ବାଦ କାମନା କରୁଛି, ଯେମିତିକି ଆଗକୁ ଆହୁରି ବି ମୁଁ ଭିଡ଼ିଓ ବନେଇ ପାରିବି। ତ ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ବେଶୀ ଚାହୁଁନି, ରହିଲି, ନମସ୍କାର। ନମସ୍କାର, ମୁଁ ଏସ୍ ଏସ୍ ସାବନ ଲିମା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଗର ଲିମା ବୁକ୍ ରିଭ୍ୟୁକୁ। ଆଜି ଆମେ ଆଲୋଚନା କରିବା ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ଲିଖିତ ଦାଦି ବୁଢ଼ା ଉପନ୍ୟାସର ପଞ୍ଚମ ପରିଚ୍ଛେଦ। ଆପଣମାନେ ଜାଣିଛନ୍ତି ଯେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ, ଚତୁର୍ଥ ପରିଚ୍ଛେଦ ମଧ୍ୟ ଆଲୋଚନା ସରିଛି। ଆଜି ଆମେମାନେ ତା'ର ପଞ୍ଚମ ପରିଚ୍ଛେଦ ଆଲୋଚନା କରିବା। ଏହି ପଞ୍ଚମ ପରିଚ୍ଛେଦରେ ମୋଟ 9ଟି ପୃଷ୍ଠା ଅଛି, ତାକୁ ଆମେ ଏକାଥରକେ ଆଲୋଚନା କରିବା। ଚାଲନ୍ତୁ, ସମୟ ବିଳମ୍ବ ନ କରୁନୁ ଆମର ଆଲୋଚନାକୁ ଆମେ ଆରମ୍ଭ କରିବା। ଆପଣମାନେ ଯଦି ନୂଆରେ ମୋ ଚ୍ୟାନେଲକୁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ। ଏହାପରେ ଆହୁରି କିଛି ସପ୍ତାହ ଭିତରେ ଆମେ ଚେଷ୍ଟା କରିବା ଯେ ଏଇ ଉପନ୍ୟାସକୁ କଭର୍ କରିବା। ତାପରେ ଆମେ ଅନ୍ୟାନ୍ୟ ବିଷୟ, ଯାହାକି ଆପଣମାନଙ୍କର ଯାହା ବି ଡିମାଣ୍ଡ ରହିବ କି ଆପଣମାନଙ୍କର ଯାହା ବି ସଜେସନ୍ ରହିବ, ସେ ଅନୁସାରେ ଆମେ ଅନ୍ୟାନ୍ୟ ବହି ଉପରେ ଆଲୋଚନା ଆରମ୍ଭ କରିବା। ତେବେ ଚାଲନ୍ତୁ, ସମୟ ନଷ୍ଟ ନ କରୁଣୁ ଆମର ଆଲୋଚନାକୁ ଆଜି ଆମେ ଆରମ୍ଭ କରିବା। ପଞ୍ଚମ ପରିଚ୍ଛେଦର ଆରମ୍ଭ ଏପରି ହେଇଛି ଯେ ପ୍ରଥମେ ଲେଖା ହେଇଛି, ସେଦିନ ରାମ ନାଇକ ଓ ତାର ସ୍ତ୍ରୀ ଦୁହିଁଙ୍କର ଲାଗିଗଲା ଝଟାପଟା। ଠେଙ୍ଗାଜାନିର ବୋଉ କହିଲା, ମୋର ଗୋଟିଏ ବୋଲି ପୁଅ ଆସି ଭେଣ୍ଡିଆଟିଏ ହେଲାଣି, ତାର ବିଭାଘର ପାଇଁ ତୁମେ ମନ ଦେଉନା। କ'ଣ ତୁମର ଅଭାବ? ଝୋଲା ଟଙ୍କା ଯୋଗାଡ଼ କରିବାକୁ ଆଉ ଲୋକଙ୍କ ପରି ଖୋଜି ପଡ଼ିବ, ଖୋଜି ଯିବାକୁ ପଡ଼ିବ ନାହିଁ ତ ତାକୁ? ଯେତେବେଳେ ରାମ ନାୟକ, ରାମ ନାୟକ କିଏ? ରାମ ନାୟକ ହେଉଛନ୍ତି ଠେଙ୍ଗାଜାନିର ବାପା। ଠେଙ୍ଗାଜାନିର ବାପା ଏବଂ ଠେଙ୍ଗାଜାନିର ମାଆଙ୍କର କ'ଣ ହେଇଛି? ଝଗଡ଼ା ହେଇଛି। ଝଗଡ଼ାରେ ମା କ'ଣ କହିଛି ଯେ ମୋର ଗୋଟେ ବୋଲି ପୁଅ, ଆଉ ସେ ଆସିକି ଏବେ ଭେଣ୍ଡିଆ ହେଇଗଲାଣି, ତାର ବାହାଘର କରିବା ପାଇଁ ତୁମେ ଜମାରୁ ମନ ଦେଉନା। ତୁମ ପାଖରେ କ'ଣ ଅଭାବ ଅଛି? ଝୋଲା ଟଙ୍କା। ଝୋଲା ଟଙ୍କା ମାନେ କ'ଣ? ଯେତେବେଳେ ଝିଅ ବାହା ହୁଏ, ଝିଅର ବାପ ଘରକୁ କିଛି ଟଙ୍କା ଦେବାକୁ ପଡ଼େ। ଆଦିବାସୀ ଚଳନି, ଆଦିବାସୀ ପରମ୍ପରାରେ ଏହା ଗୋଟେ ନିୟମ ଅଛି। ଏବେ ସେ ନିୟମ ବୋଧେ ଚାଲୁନି, କିନ୍ତୁ ହଁ, ଯେଉଁ ସମୟରେ ଚାଲୁଥିଲା ସେ ସମୟରେ ଗୋପୀନାଥ ମହାନ୍ତି ଲେଖିଛନ୍ତି ଯେ ଝିଅ ଘରକୁ କ'ଣ ଦେବାକୁ ପଡ଼ିବ? ଝୋଲା ଟଙ୍କା ଦେବାକୁ ପଡ଼ିବ, ହେଲା, ବାହାଘର କଲେ। ଆଗରେ କ'ଣ ହେଉଥିଲା ଯେ କନ୍ୟା ସୁନା ଦିଆ ହେଉଥିଲା କିମ୍ବା ଝିଅ ଘରକୁ ଯୌତୁକ ଦେଇକି ଝିଅକୁ ଅଣା ହେଉଥିଲା ବୋହୂ କରିକି। ତ ସେଇ ସମୟର କଥା, ଯେତେବେଳେ ଝଗଡ଼ା ହେଇଛନ୍ତି ରାମ ନାୟକ ସ୍ୱାମୀ ସ୍ତ୍ରୀ, ରାମ ନାୟକ ଏବଂ ତାଙ୍କ ସ୍ତ୍ରୀ ବା ଠେଙ୍ଗାଜାନିର ମା, ଠେଙ୍ଗାଜାନିର ମା ତାଙ୍କୁ କହିଛନ୍ତି ଯେ ମୋର ପୁଅ ଆଜି ଏତେ ବଡ଼ ଭେଣ୍ଡିଆ ହେଇଗଲାଣି ଠେଙ୍ଗାଜାନି, ଆଉ ତମେ ତାର ବାହାଘର ପାଇଁ ଜମାରୁ ମନ ଦେଉନା, ତମର କ'ଣ ଅଭାବ ହେଇଛି ବୋଲିକି। ନାୟକ କହିଲା, ଝୋଲା ଦେବାକୁ ମୁଁ କ'ଣ ମନା କରୁଛି କେବେ? ପିଲାର ଯେବେ, ପିଲାର ଇଚ୍ଛା ଯେବେ ହେବ ସିନା, ମୁଁ କ'ଣ କରିବି? ବାପା କହୁଛନ୍ତି ଯେ ଠେଙ୍ଗାଜାନିର ମନ ହେଲେ ତ ମୁଁ କ'ଣ କରିବି? ସେ ଯେତେବେଳେ ଚାହିଁବ ସେ ସେତେବେଳେ ବାହାଘର କରିପାରିବ, କିନ୍ତୁ ସେ ତ କିଛି ବି କହୁନି, ସେ ତ ନୀରବ ରହୁଛି। କିନ୍ତୁ ଆମେ ଚତୁର୍ଥ ପରିଚ୍ଛେଦରେ ଦେଖିଛେ ଯେ ସେ ସନ୍ତୋଷ କୁମାରୀକୁ ଭଲ ପାଇ ବସିଛି, ସନ୍ତୋଷ କୁମାରୀ ସହିତ ଶାରୀରିକ ସମ୍ପର୍କ ବି ସ୍ଥାପନ କରି ସାରିଛି ଏବଂ ସେ ସବୁବେଳେ କେବଳ ସନ୍ତୋଷ କୁମାରୀର ହିଁ ସ୍ୱପ୍ନ ଦେଖେ। ଆଉ ସନ୍ତୋଷ କୁମାରୀ କିନ୍ତୁ କେବେ ଆସେ ନାହିଁ ଠେଙ୍ଗାଜାନି ପାଖକୁ। ତେବେ କ'ଣ ହେଇଛି ଆସନ୍ତୁ ଆଉ ଆଗକୁ ଦେଖିବା। ଠେଙ୍ଗା ବୋଉ କହିଲା, ତୁମରି ପରି କ'ଣ ସବୁ ପିଲା ହୋଇଛନ୍ତି ଜଗତ ଯାକ? ତମେ ସିନା ମୋତେ ମୁହଁରେ ଲୁଗା ଦେଇ ଟେକି ନେଇ ଆସି ବିଭା ହେଲ, ଉଦୁଲିଆ ବିଭା। ସମସ୍ତେ କ'ଣ ସେତିକି ବେହିଆ ହୋଇ ଉଦୁଲିଆ ବିଭା ହେଇଛନ୍ତି? ନହେଲେ ନାହିଁ। ରାମ ନାୟକର ଏବଂ ତାର ସ୍ତ୍ରୀ ବା ଠେଙ୍ଗାଜାନିର ମା ଠେଙ୍ଗା ବୋଉଙ୍କର କ'ଣ ହେଇଛି? ଆକ୍ଚୁଆଲିରେ ସେମାନଙ୍କର ଉଦୁଲିଆ ବିବାହ ବାହାଘର ହେଇଛି। ଉଦୁଲିଆ ମାନେ କ'ଣ? ଆପଣମାନେ ଗୋଟେ ଗୀତ ଶୁଣିଥିବେ ଯେ ଚାଲପଲାମା ଉଦୁଲିଆ ସାରଙ୍ଗଗଡ଼। ଉଦୁଲିଆ ମାନେ ଲୁଚି ଲୁଚା ଚୋରା ହେଇକି ବାହା ହେଇଯିବା। ତେବେ ଠେଙ୍ଗାଜାନିର ବାପା ଯିଏକି ରାମ ନାୟକ ଏବଂ ଠେଙ୍ଗାଜାନିର ମା, ଏ ଦୁଇ ଜଣ କ'ଣ କରୁଛନ୍ତି? ତାଙ୍କ ସମୟରେ ସେମାନେ ଉଦୁଲିଆ ବାହା ହେଇଛନ୍ତି ବା ଲୁଚିକି ସେମାନେ ବାହା ହେଇଛନ୍ତି ବୋଲିକି ଠେଙ୍ଗାଜାନିର ମା କହୁଛନ୍ତି ଯେ ମୋତେ ସିନା ତମେ ଉଦୁଲିଆ ନେଇକି ପଳେଇ ଆସିଲ, ତମେ ଗୋଟେ ବେହିଆ, ତମେ ଗୋଟେ ବେଲଜ୍ଜା ଲୋକ, କିନ୍ତୁ ଠେଙ୍ଗାଜାନି ତ ସେମିତି ବେଲଜ୍ଜା ନୁହଁ। ତାକୁ ସସମ୍ଭ୍ରମରେ, ତାକୁ ତାର ସସମ୍ମାନରେ ଆମେ ବାହାଘର କରିବା ଉଚିତ କି ନାହିଁ? କିନ୍ତୁ ତମେ କ'ଣ କରୁଛ? ଠେଙ୍ଗାଜାନି ପ୍ରତି ଜମାରୁ ମନ ଦେଉନାହଁ। ରାମନାୟକ କହିଲା, ସେପରି ଯଦି ଭାବୁଛ ଆଜି ତାକୁ ବିବାହ କର, ସେ ଯେଉଁଠି କହିବ ସେଇଠି। ଠେଙ୍ଗା ବୋହୂ କହିଲା, ହଁ ବୁଝିଛି ବୁଝିଛି, ହାତରୁ ଝୋଲା ଟଙ୍କା ସରିଯାଉଛି କି ନା? ପୁଣି ପୁଅ ବିବାହ ହେଲେ ରାତିରେ ମଞ୍ଜା ଉପରେ ଚଢ଼ି ତୁମର କ୍ଷେତର ପାଚି ଜଗିବ କିଏ? ଜଗି ବସିବ କିଏ? ସେଥିପାଇଁ ଏତେ ଫିକର ତୁମର। ମୋର ଗୋଟିଏ ବୋଲି ପୁଅ। ରାମନାୟକ ଭାରି ରାଗିଗଲା। ଜାଣେ ତାର ସ୍ତ୍ରୀ ଭାରି ଅବୁଝାମଣା, ତଥାପି ତାର ଭଲ କଥାରେ ଟିପ୍ପଣୀ ଦେଲେ ତାର ହାଡ଼ ଜଳେ। ବିଶେଷତଃ ତାର ଆପଣାର ବିବାହ କଥାକୁ ଉଲ୍ଲେଖ କଲେ। ଯେତେବେଳେ ରାମ ନାୟକ ଏବଂ ରାମ ନାୟକର ସ୍ତ୍ରୀ ବା ଠେଙ୍ଗାଜାନିର ଯେଉଁ ମା ଅଛନ୍ତି, ତାଙ୍କର ଦୁଇ ଜଣଙ୍କର ବାହାଘର କଥା ଉଠିଲେ କ'ଣ ହୁଏ? ଏମାନଙ୍କ ଭିତରେ ପ୍ରବଳ ଝଗଡ଼ା ହେଇଯାଏ। କାରଣ ସେ ଦୁହେଁ କ'ଣ କରିଛନ୍ତି? ଉଦୁଲିଆ ବାହା ହେଇଛନ୍ତି ବା ଲୁଚା ଚୋରା ହେଇକି ସେମାନେ ବିବାହ କରିଛନ୍ତି। ତେବେ ଆଉ ସେଇଥିପାଇଁ ରାମ ନାୟକ ବେଳେବେଳେ ରାଗିଯାଏ, ଆଉ ବେଳେବେଳେ ଝଗଡ଼ା କରେନି, କରିବାକୁ ପସନ୍ଦ କରେନି। କାରଣ ଠେଙ୍ଗାଜାନିର ମା କ'ଣ ଅବୁଝା ଲୋକ, ସେ ବୁଝିବନି, ସେ ଯାହା ବୁଝିଥିବ ସେ ସେଇଆ ସତ। ସତ ସେ ଉଦୁଲିଆ ବିବାହ ହେଇଥିଲା। ପୂର୍ବରୁ କନ୍ୟାକୁ ମଙ୍ଗେଇ ଦିନେ କ'ଣ କରିଥିଲା କି, ଆମର ଠେଙ୍ଗାଜାନିର ବାପାଙ୍କର ବାହାଘର କେମିତି ହେଇଥିଲା, ଗୋପୀନାଥ ମହାନ୍ତି ତାର ଗୋଟେ ସୁନ୍ଦର କାହାଣୀ କହୁଛନ୍ତି ଯେ ହଁ ସତ କଥା, ସତ ସେ ଉଦୁଲିଆ ବିବାହ ହେଇଥିଲା। କେମିତି ବିବାହ ହେଇଥିଲା ଦେଖନ୍ତୁ। ପୂର୍ବରୁ କନ୍ୟାକୁ ମଙ୍ଗେଇ ଦିନେ, ମଙ୍ଗେଇ ମାନେ ତାକୁ ରାଜି କରେଇକି, ଦିନେ ବନ୍ଧୁ 2 3 ଜଣ ଘେନି ପହଞ୍ଚି ଅତି ପ୍ରାଚୀନ ପଦ୍ଧତି ଅନୁସାରେ କନ୍ୟା ମୁହଁରେ ଲୁଗା ଗୁଞ୍ଜି ଦେଇ ଶୂନ୍ୟ ଶୂନ୍ୟ ତାକୁ ଚୋରି କରି ଆଣିବାକୁ ହୁଏ। ଘରେ ଆଣି 5 10 ଜଣଙ୍କୁ ଡାକି ଛୋଟ ଭୋଜିଟିଏ ଦେଇକିନା, ସରି, ଛୋଟ ଭୋଜିଟିଏ ଦେଇ ବିନା ଛାମୁଡ଼ିଆ, ବିନା ଢୋଲ ମହୁରୀରେ ଡାଲି ଭାତରେ ଖାଲି ସାନ ବିଭାଟିଏ କରିଦେଇ ନେବାକୁ ପଡ଼େ, କରିନେବାକୁ ପଡ଼େ। ତାପରେ ଖୋଜି ଖୋଜିକା ଆସେ କନ୍ୟାର ବାପା। 5 7କୁ ବସେଇ ପଞ୍ଚାୟତି କରେ। ସାମାନ୍ୟ ଝୋଲା ଟଙ୍କାରେ ସବୁ ମେଣ୍ଟିଯାଏ। ସେ ଏକା କାହିଁକି, ଏପରି ବିବାହ ଅନେକ ଗରିବ ଲୋକ କରିଥାନ୍ତି, ଯାହା ପାଖରେ ମାନେ ବାଦ୍ୟକୁ ବା ମଦ କିଣିଦେବାକୁ, ତାପରେ ବିଭିନ୍ନ ପ୍ରକାରର ଉପହାର ଦେବାକୁ ପଇସା ନଥାଏ। ସେମାନେ ସାଧାରଣତଃ କ'ଣ କରନ୍ତି? ସେମାନେ ଉଦୁଲିଆ ବାହା ହେଇଯାଆନ୍ତି। ଉଦୁଲିଆ ବାହା ହେଲେ ସେତେ ଟଙ୍କା ପଇସା ଖର୍ଚ୍ଚ ହୁଏନି, କିଛି କରିବାର ନାହିଁ। ପ୍ରଥମରେ ଯିବ, ଝିଅକୁ ମଗେଇବ, ମାନେ ମଙ୍ଗେଇବ, ରାଜି କରେଇବ, ତାପରେ ତାକୁ ଟେକିକି ଧରିକି ପଳେଇ ଆସିବ ଗାଁକୁ। ଗାଁକୁ ଆଣିଲା ପରେ ତାକୁ ବାହା ହେଇଯିବ। ବାହା ହେଲା ପରେ ଗୋଟେ ଛୋଟ ଡାଲି ଭାତରେ ଗୋଟେ ଭୋଜି ଦେଇଦେବ, ସେତିକି ଯଥେଷ୍ଟ। ତାପରେ ଯଦି ତାର ବାପା ଆସୁଛି, ସେ ଝିଅର ଯଦି ବାପା ଆସୁଛି ତା ଝିଅକୁ ଖୋଜିକି, 5 ଜଣଙ୍କୁ ବସେଇକି ଗୋଟେ ପଞ୍ଚାୟତି କରିବ। ପଞ୍ଚାୟତି କଲା ପରେ ଗୋଟେ ଝୋଲା ଟଙ୍କା, ଝୋଲା ଟଙ୍କା ମାନେ 100 ଟଙ୍କା କି 200 ଟଙ୍କା କି ଦେଇଦେଲା ପରେ ତା ବାପା ମାନେ ଛାଡ଼ିକି ଚାଲିଯିବ, ବାସ୍ ବାହାଘର ସରିଲା। ଗରିବ ଲୋକମାନେ ଯେଉଁମାନଙ୍କ ପାଖରେ ପଇସା ନଥାଏ, ପରଜା ଆଦିବାସୀ ଜନଜାତିରେ, ସେମାନେ କ'ଣ କରନ୍ତି? ଏମିତି ଉଦୁଲିଆ ବିବାହ କରନ୍ତି। ଆଚ୍ଛା, ତାପରେ ଆହୁରି କ'ଣ ହେଇଛି? ଆଚ୍ଛା, ସେହିଦିନୁ ବର୍ତ୍ତମାନକୁ ବହୁଦିନ ଗଡ଼ି ଯାଇ ସାରିଲାଣି, କିନ୍ତୁ ତାର ସ୍ତ୍ରୀର କ୍ଷୋଭ ଯାଇନାହିଁ। ସେ ଉଦୁଲିଆ ବିବାହ ହେଇଛି। ଆଉ କାଳକେ ପହରକେ ସେଇ କଥାକୁ ସେ ପତିଆରା ଦେଖାଇ ଖେଣ୍ଟା ମାରେ। ଯେପରି ମରମକୁ ବାଧିବ ସେ ଚିଡ଼ିବ। ଜାଣି ଜାଣିକି କ'ଣ କରେ ଠେଙ୍ଗାଜାନିର ମା, ଠେଙ୍ଗାଜାନିର ବାପାକୁ ବା ରାମ ନାୟକକୁ ସେ ଉଲ୍ଲେଖ କରେ, ଉଲୁଗୁଣା ଦିଏ ଯେ ତମେ ମୋତେ ମାନେ ଉଦୁଲିଆ ବାହା ହେଇଥିଲ, ତମେ ମନେ ପକାଅ, ମୋର ପୁଅ ଯେମିତି ସେମିତି ଉଦୁଲିଆ ବାହା ନ ହୁଏ। ତାକୁ ଧୁମଧାମରେ ପାଟ ପତିଆରାରେ ଭୋଜି ଭାତ ଦେଇକି, ବ୍ୟାଣ୍ଡ ବାଦା ମାନେ ବ୍ୟାଣ୍ଡ ବାଜା ବଜେଇକି ପୁରା ଧୁମଧାମରେ, ଆମର ସାଧାରଣ ଭାଷାରେ, ଆମର ଗାଉଁଳି ଭାଷାରେ କ'ଣ କହନ୍ତି ଯେ କୁଟୁକୁଟା ନାଚିକି ବାହାଘର କରିବା ପାଇଁ ଇଚ୍ଛା ଅଛି କାହାର? ରାମ ନାୟକର ସ୍ତ୍ରୀ ବା ଆମର ଠେଙ୍ଗାଜାନିର ମାଆଙ୍କର। ହେଲା। ଆଚ୍ଛା, ଆଉ କ'ଣ ଦେଖନ୍ତୁ। ସକାଳୁ ସେ କିଛି ଖାଇ ନାହିଁ, ଘରୁ ବାହାରି ଯାଇଛି। କିଏ? ଆଚ୍ଛା, ଦେଖିବା ତଳକୁ, ଦେଖିବା କାହା ବିଷୟରେ କୁହାହେଉଛି। ପରଜା ପେଜ ବେଳା ଦିନ 12 ଘଣ୍ଟା ଗଡ଼ିଗଲା, ମାନେ ଗଡ଼ିଗଲା, ସେ କ୍ଷେତରୁ ବାହୁଡ଼ିଲା ନାହିଁ। ନୂଆ ଜମି ଖଣ୍ଡେ ସେ ମରାମତି କରି ବାହାର କରୁଛି। ଝୋଲାକୁ ଠାଏ ଚଉଡ଼ା କରି ଅତଡ଼ିକୁ ହାଣି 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 ସେ ରାଗ ପାଶୋରି ପକାଇଛି। କେବଳ ଉଦ୍ଦେଶ୍ୟ ରହିଲାଣି ଦରମହଲା ଦରହମଲା ଝରଣା ଉପରେ। ଆଡ଼ରେ 2ଠା ବନ୍ଧ ପକାଇଦେଲେ କ୍ରମେ ପଟୁ ପଡ଼ିଯିବ। ଆର ବର୍ଷକୁ ହୁଏତ ସେଠି ଛାତିଏ ଉଚ୍ଚରେ ଧାନ ହେବ। ଭାବି ଭାବି ସେ ବୁଦ୍ଧି ଖେଳାଉଛି। କେତେ ହାଣ୍ଡି ମଦ ରାନ୍ଧିଲେ ଟୋପିଏ ଟୋପିଏ ଦେଇ ମୂଲିଆଙ୍କୁ ସେ ମଜୁରୀ ଖଟେଇବ। ଏମାନେ ପଇସାଠୁ ମଦ ଟୋପାକ ବେଶୀ ଚିହ୍ନନ୍ତି। କେତେ ଓସାରରେ ବନ୍ଧ ପଡ଼ିବ, କେତେ ଆକ୍ରାନ୍ତରେ କ୍ଷେତ ବାହାରିବ, ଏସବୁ କାହାର ଚିନ୍ତା? ଏସବୁ ଚିନ୍ତା ହେଉଛି ରାମ ନାୟକର ଚିନ୍ତା, ଯେ ସେ କେମିତି କ୍ଷେତ କରିବ, କେମିତି ତାକୁ ଚାଷରେ ମାନେ ଲଗେଇବ, ଏସବୁ ଚିନ୍ତା କରୁଛନ୍ତି କିଏ ନା ଠେଙ୍ଗାଜାନିର ବାପା, ଆମର ହିରୋ ଯିଏ ଅଛନ୍ତି ନାୟକ, ତାର ବାପା ରାମ ନାୟକ, ତାର ଚିନ୍ତା। ଝୋଲା ଦି ପାଖେ ଜଙ୍ଘେ ଉଚ୍ଚ, ଜଙ୍ଘେ ଉଚ୍ଚ ବଢ଼ିଛି କୁରାଡ଼ି ଶାଗ ବା ଫର୍ଣ୍ଣ ଗଛ ଜାତି ଜାତିକା। ବେଳେବେଳେ କୋଡ଼ି ମୁନରେ କନ୍ଦା ମୂଳ ମେଞ୍ଚା ମେଞ୍ଚା ଉଠି ଆସୁଛି। ଭାବିଛି ଘରକୁ ନେଇଯିବ। ମୂଳ ମିଠା ଲାଗେ ଖାଇବାକୁ। ମୂଳା, ମୂଳା କନ୍ଦା ହେଲା। ବୁଢ଼ୀ କେଡ଼େ ସୁନ୍ଦର ମାଣ୍ଡିଆ ଫେସା ଗଣ୍ଡିଏ ପକେଇ ଦେଇ ଭାରି ତାରିଫ ଝୋଳ କରେ। ବୁଢ଼ୀ ମାନେ କିଏ? ଠେଙ୍ଗାଜାନିର ମା। କିନ୍ତୁ ଝୋଲା ମରା ଖରାରେ ଝାଳ ଯେତିକି ତାର ଫିଟି ଯାଉଛି, ଝାଳ ଯେତିକି ତାର ଫିଟି ଯାଉଛି, ସେତିକି ଭୋକ ବଢ଼ୁଛି, ସେତିକି ବଢ଼ୁଛି ବୁଢ଼ୀ ଉପରେ ତାର ରାଗ। ବୁଢ଼ୀ ମାନେ ଆଉ କେହି ନୁହଁ, ଠେଙ୍ଗାଜାନିର ମା। ବୁଢ଼ୀଟା କିଛି ବୁଝେ ନାହିଁ, ଖାଲି କହେ ବାପ ଅନେଇ ବସିଛି, ଗୋଟିଏ ବୋଲି ପୁଅ ତାର ଉଦୁଲିଆ ବିଭା ହେଉ। ସତେ କି ବାପ ତାକୁ ଶିଖଉଛି ଉଦୁଲିଆ ବିଭା ହେବାକୁ। ଦେଖନ୍ତୁ, ବାପା ଶିଖଉନି ଉଦୁଲିଆ ବାହା ହେବା ପାଇଁ, କିନ୍ତୁ ମାଆଙ୍କର ଇଚ୍ଛା କ'ଣ ସେ ଜଲ୍ଦି ବାହା ହେଇଯାଏ ବୋଲି। ତେଣୁ କରିକି ରାଗୁଛି ରାମ ନାୟକ। କାରଣ ରାମ ନାୟକ ତ ଚାହୁଁଛି ଯେ ଠେଙ୍ଗାଜାନି ବାହା ହେଇ ପଡ଼ୁ, କିନ୍ତୁ ଠେଙ୍ଗାଜାନି କିଛି କହୁନି, ଠେଙ୍ଗାଜାନି ଚୁପ୍। ବାପା ଚାହୁଁଛି, ମା ଚାହୁଁଛି, କିନ୍ତୁ ପୁଅ ଚାହୁଁଛି କି ନାହିଁ ସେଇଟା କେହି ବି ଜାଣିନାହାନ୍ତି। କିନ୍ତୁ ହଁ, ପରୋକ୍ଷରେ ଆମେ ଦେଖୁଛେ ଯେ ସେ ମନେ ମନେ ସନ୍ତୋଷ କୁମାରୀକୁ ଭଲ ପାଇ ବସିଛି। ସନ୍ତୋଷ କୁମାରୀ ସହିତ ସେ ତାର ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ସେ ଚିନ୍ତା ବି କରୁଛି। କିନ୍ତୁ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିଛି, ଠେଙ୍ଗାଜାନିର ବାପା ମାଆଙ୍କ ଭିତରେ ଝଗଡ଼ା ଲାଗିଛି ଯେ ସେମାନେ କାହିଁକି ତାଙ୍କ ପୁଅକୁ ବାହାଘର କରାଇବା ପାଇଁ ବେଶୀ ଚିନ୍ତା କରୁନାହାନ୍ତି ବୋଲି। ଆଚ୍ଛା, ଗଛ ଛାଇରେ ବସି ବସି ରାମ ନାୟକ ପତ୍ର ଖଡ଼ଖଡ଼ ପାଣିର ସାଇଁ ସାଇଁ ଶୁଣିଲା। କାଠ ଖଣ୍ଡେ ରଖି ତା ଉପରେ ଶୁଖିଲା ଡାଳ ଖଣ୍ଡକର ଅଗ ଲଗେଇ ଦି ହାତ ପାପୁଲିରେ ଡାଳକୁ ବଳି ବଳି ତା ମୁନରେ ନିଆଁ ଲଗେଇଦେଲା। ପିକା କରିକି ତାକୁ ଟାଣିଲା। ରାଗି ରାଗି ବେଶୀ ବେଶୀ ଜୋରରେ ପିଙ୍କା ଫୁଙ୍କିଲା। ଭାବିଲା, ନା, ଅନ୍ତତଃ ବୁଢ଼ୀର ଗରବ ଭାଙ୍ଗିବାକୁ ନିଶ୍ଚୟ ସେ ଅତି ଶୀଘ୍ର ଠେଙ୍ଗାକୁ ବିଭା କରିବ। ଝୋଲା ଦେବ 3 କୋଡ଼ି 4 କୋଡ଼ି ଟଙ୍କା, ଆଉ 3 କୋଡ଼ି ଟଙ୍କାର ଭୋଜି। ଦେଖନ୍ତୁ, ରାମ ନାୟକ ପୁରା ରାଗି ଯାଇଛି ଯେ ବୁଢ଼ୀର ରାଗକୁ ଶାନ୍ତ କରିବା ପାଇଁ ମୁଁ ଯେମିତି ହେଲେ ବି ଯଥାଶୀଘ୍ର ମୁଁ କ'ଣ କରିବି, ଠେଙ୍ଗାଜାନିର ବାହାଘର କରିଦେବି। ବାହାଘର କରିଦେଇକି ମୁଁ ଝୋଲା ଟଙ୍କା ଦେବି କେତେ? 3 କୋଡ଼ି 4 କୋଡ଼ି, ମାନେ 60 ଟଙ୍କା କି 80 ଟଙ୍କା। ଆଉ କ'ଣ କରିବି ନା 3 କୋଡ଼ି ଟଙ୍କା, 3 କୋଡ଼ି କହିଲେ 3ଟା 20, 60 ଟଙ୍କାର ଭୋଜି, ମାନେ 60 ଟଙ୍କାର ଭୋଜି। ଭାବନ୍ତୁ, ସେ ସମୟରେ 60 ଟଙ୍କା କହିଲେ ମାନେ 6000 ଟଙ୍କାରୁ ବି ଅଧିକ, 6-7 ହଜାର ଟଙ୍କାର, ମାନେ 3 କୋଡ଼ି ଲେଖା ହେଇଛି କ'ଣ, 3 କୋଡ଼ି ଟଙ୍କାର ଭୋଜି, 3 କୋଡ଼ି 4 କୋଡ଼ି ଟଙ୍କାର କ'ଣ ଝୋଲା ଟଙ୍କା ସେ ଦେବ ବୋଲିକି ସ୍ଥିର କରିଛି। ରାମ ନାୟକ ଭାବି ଭାବି ଏଲିଓ ପ୍ରାଚୀନ ଘର ଆଡ଼େ ଚାଲିଲା। ରାମ ନାୟକ କ'ଣ କରିଛି? ରାମ ନାୟକର ସାଙ୍ଗ ହେଉଛି ଏଲିଓ ପ୍ରାଚୀନ। ତେଣୁ କରିକି ରାମ ନାୟକ ଯେତେବେଳେ ବି ଦୁଃଖ କରେ ବା ଯେତେବେଳେ ବି ତାର କଥାକୁ କହିବା ପାଇଁ ସେ ଚାହେଁ କାହାକୁ, ତାହେଲେ ସେ ହେଉଛି ଏଲିଓ ପ୍ରାଚୀନ। ସେ ବୁଢ଼ା ଲୋକ, ସେ ଖ୍ରୀଷ୍ଟିଆନ ଲୋକ ଏବଂ ସେ ସବୁ କଥାକୁ ବୁଝେ। ଆଉ ସେ ମଧ୍ୟ ଜଣେ ଭଲ ସାଙ୍ଗ କାହାର ନା ରାମ ନାୟକର। ତେଣୁ କରିକି ରାମ ନାୟକ କ'ଣ କରିଛନ୍ତି ଯେ ରାଗିକି ସେ ଏଲିଓ ପ୍ରାଚୀନର ଘର ଆଡ଼କୁ ଯାଇଛନ୍ତି। ପ୍ରାଚୀନ ଡମ୍ ଲୋକ, କିନ୍ତୁ ପ୍ରାଚୀନ ବୁଦ୍ଧିଆ। ପ୍ରାଚୀନ ଅବଶ୍ୟ ଡମ୍ ଲୋକ, ଖ୍ରୀଷ୍ଟିଆନ ଲୋକ, କିନ୍ତୁ ପ୍ରାଚୀନ ଟିକେ ବୁଦ୍ଧିଆ, ତାଙ୍କର ବୁଦ୍ଧି ଅଛି ହେଲା। ଆଚ୍ଛା, ପ୍ରାଚୀନ ଦେଶ ବିଦେଶ ଦେଖିଛି, ସାହେବ ଦେଖିଛି, କୋରଟ ଘର ଦେଖିଛି। କୋରଟ ଘର ମାନେ କୋର୍ଟ ଘର। ପ୍ରାଚୀନ ତାଠୁ ବୁଢ଼ା, ଖୁବ୍ ବୁଢ଼ା। କଥା ପଦେ ପଚାରିଲେ ଧୀର ହୋଇ ଶୁଣେ, ଭାବି ଚିନ୍ତି ବାଟ ବତାଏ। ବଡ଼ ବଡ଼ କଥାରେ ନାୟକ ଲୁଚେଇ ଚୋରେଇ ପ୍ରାଚୀନଠୁ ବୁଦ୍ଧି ନିହେ କେହି ନଥିଲା ବେଳେ। ଯେତେବେଳେ କୌଣସି ଅସୁବିଧାରେ ପଡ଼େ ରାମ ନାୟକ, ସେତେବେଳେ ସେ କ'ଣ କରେ? ପ୍ରାଚୀନ ବୁଢ଼ା ପାଖକୁ ଆସିକି ହଁ ସେ ବେଳେବେଳେ ବୁଦ୍ଧି ଶିଖିକି ଯାଏ। ଲୋକ ଥିଲେ ଓଲଟି ପ୍ରାଚୀନ ସାଙ୍ଗେ ତର୍କ କରେ। କିନ୍ତୁ ଯଦି ତା ପାଖରେ କେହି ଲୋକ ଥିବେ, ତାହେଲେ ସେ ପ୍ରାଚୀନ ସହିତ ଝଗଡ଼ା କରିବ। କିନ୍ତୁ ତା ପାଖରେ ଯଦି କେହି ଲୋକ ନଥିବେ, ସେ ଯାଇକି ପ୍ରାଚୀନକୁ ପଚାରିବ, ପ୍ରାଚୀନ, କ'ଣ କରିବି? ପ୍ରାଚୀନ, ମୋର ଘରେ ଏମିତି ଅସୁବିଧା ହେଇଛି, ନହେଲେ ଏଇସବୁ ବିଷୟ ମୋର ଦରକାର ପଡ଼ୁଛି, ମୁଁ କେମିତି କ'ଣ ମ୍ୟାନେଜ୍ କରିବି, କ'ଣ କରିବି? ପ୍ରାଚୀନ ବୁଢ଼ା ଲୋକ, ସେ ସବୁ ଜାଣିଛି। ପ୍ରାଚୀନ ତାକୁ ବୁଦ୍ଧି ବତାଏ। ହେଲା, ପ୍ରାଚୀନର କଥା ହସି ଉଡ଼େଇ ଦିଏ, ପୁଣି ନିଜର ଦି ପଦ ମିଶେଇ ଦେଇ ଆପେ ସେଇ କଥା ପଛେ କରେ। ସେ ଗାଁର ନାୟକ। ଭାବି ଭାବି ଗଲା। ଠେଙ୍ଗା ବୋଉ କେଡ଼େ ଆଶ୍ଚର୍ଯ୍ୟ ହେବ ପଛେ, ଆଁ କରି ଅନେଇ ରହିବ, ଆଉ ଦିନେ ମୁହଁ ଫିଟେଇବ ନାହିଁ। ଯେତେ ସେ ଯାହା ଖର୍ଚ୍ଚ କରିଛି, ସବୁ ଡେଙ୍ଗା ବୋଉ ହସି ଉଡ଼େଇ ଦେଇଛି। ଡେଙ୍ଗା ବୋଉ ଏଠି ଲେଖା ହେଇଛି, କିନ୍ତୁ ସେ ଠେଙ୍ଗା ବୋହୂ। ସବୁ କଥାକୁ ଘଉରେଇଛି ବସି ତାର ଆପଣା ଉଦୁଲିଆ ବିଭା କଥା ପକେଇକି। ସତେକି ରାମନାୟକ ପଇସା ଖର୍ଚ୍ଚ କରିବାକୁ ସୁଖ ପାଏ ନାହିଁ। ଭାରେ ଭାରି ଖଟିଟା ବା ଚିପାଟା, ବା ଆମ ଭାଷାରେ କହିଲେ, ମାନେ ଏବେର ଭାଷାରେ କହିଲେ, କଞ୍ଜୁସଟା ବୋଲିକି ଭାବୁଛି ସିଏ। ସେ ଠେଙ୍ଗା ବୋହୂ, ଠେଙ୍ଗା ବୋହୂ ପୁଣି ଦେଖିବ, ପୁଅର ବିବାଘରକୁ 10ଟା ବଡ଼ ବିଭାର ପଇସା ସରିପାରେ। କଲି ରାମଚନ୍ଦ୍ର ନାୟକ। ଆଚ୍ଛା, ସେ ନିଷ୍ପତ୍ତି ନେଇଛନ୍ତି ଯେ ମୁଁ ରାମଚନ୍ଦ୍ର ନାୟକ ଯେତେ ଟଙ୍କା ଖର୍ଚ୍ଚ ହେଲେ ହଉ, 10ଟା ବିବାହର ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ଆମର ଠେଙ୍ଗାଜାନୀକୁ ବାହାଘର କରେଇବି। କାରଣ ଠେଙ୍ଗାଜାନୀର ମା ସେ ବୁଢ଼ୀ ମୋ ସହିତ ଝଗଡ଼ା କରୁଛି, ମୋତେ କହୁଛି ଯେ ମୁଁ ଚିପାଟା ବୋଲିକି, ମାନେ ମୁଁ କଞ୍ଜୁସ ବୋଲିକି। କିନ୍ତୁ ମୁଁ ନିଶ୍ଚିତ ଭାବରେ ସେ ବୁଢ଼ୀର ଗର୍ବ ଭାଙ୍ଗିବି, ଠେଙ୍ଗାଜାନୀର ବାହାଘର ମୁଁ ଶୀଘ୍ର କରେଇବି। ଦେଖନ୍ତୁ, ଗୋପୀନାଥ ମହାନ୍ତିଙ୍କର ଏସବୁ ଲେଖିବାର କାରଣ କ'ଣ ଯେ ଆଦିବାସୀ ମାନେ ପରଜା ଲୋକର ଯେତେବେଳେ ବାହାଘର ହୁଏ, ତାଙ୍କ ପାଇଁ ସେଇଟା ଗୋଟେ ବହୁତ ବଡ଼ କଥା, ବହୁତ ବଡ଼ କଥା। ସେଇଟା ଗୋଟେ ତାଙ୍କର ସମ୍ମାନର କଥା ଯେ ଗୋଟେ ଘରୁ ଗୋଟେ ଛୁଆ, ଗୋଟେ ପିଲା, ଗୋଟେ ଭେଣ୍ଡିଆ କ'ଣ ହେଉଛି, ବାହାଘର, ମାନେ ବାହା ହେଉଛି, ଗୋଟେ ନୂଆ ବୋହୂ ଆସିବ। କେତେ ସୁନ୍ଦର କଥା। ବାହାଘର ସମସ୍ତଙ୍କ ଜୀବନରେ ନିଶ୍ଚିତ ଭାବରେ ଗୋଟେ ଅଭୁଲା ସ୍ମୃତି। ସେଇଠୁ ସେମାନଙ୍କର ଗୋଟେ ଜୀବନର ଆରମ୍ଭ ହୁଏ। ଦାମ୍ପତ୍ୟ ଜୀବନ, ସାଂସାରିକ ଜୀବନର ଆରମ୍ଭ ବାହାଘରରୁ ହିଁ ଆରମ୍ଭ ହୁଏ। ତେବେ ଏଇ ଗୋଟେ ଏଇ କଥା ବହୁତ ବଡ଼ କଥା। ତ ଭାବି ଚିନ୍ତିକି ୟାକୁ ନିଷ୍ପତ୍ତି ନେବାକୁ ହୁଏ। ଜୀବନରେ କାହାକୁ ଜୀବନ ସାଥୀ କରିକି ବାଛିବାର ଅଛି। ଯେମିତି ରାମନାୟକ ବାଛିଥିଲା ଠେଙ୍ଗାଜାନୀର ମାଆକୁ, ଠେଙ୍ଗାଜାନୀକୁ ବି ବାଛିବାକୁ ପଡ଼ିବ ସେ କାହାକୁ ବିବାହ କରିବା ପାଇଁ ଚାହୁଁଛି। ଆଉ ଯେତେବେଳେ ସେ ସ୍ଥିର କରିବ ଯାହାକୁ ସେ ବିବାହ କରିବା ପାଇଁ ଚାହୁଁଛି, ରାମନାୟକ ଖୁସି ଖୁସିରେ କ'ଣ କରିବ? ଯେତେ ଟଙ୍କା ଖର୍ଚ୍ଚ ହେଲେ ହଉ ପଛେ, ସେ ତାର ପୁଅର, ତାର ଏକମାତ୍ର ପୁଅର ବାହାଘର ଅତି ଧୁମଧାମରେ କରାଇବ ବୋଲିକି ସେ ଚିନ୍ତା ମଧ୍ୟ କରିଛି। ପ୍ରାଚୀନ ପିଣ୍ଡାରେ ବସି ଖ୍ରୀଷ୍ଟିଆନ ହଲ୍ ଶିସ୍ତୁ ଅସୁଲ କରୁଥିଲା ଖଣ୍ଡେ କାଗଜରେ। ଖ୍ରୀଷ୍ଟିଆନ ପ୍ରାଚୀନ କ'ଣ କରୁଥିଲା? ସେ ଶିସ୍ତୁ ଅସୁଲ କରୁଥିଲା। ଶିସ୍ତୁ ମାନେ ଯାହାକି ରେଭିନ୍ୟୁ ଆମ ଭାଷାରେ ବର୍ତ୍ତମାନ କହିଲେ ହେଲା। ସେ ପ୍ରତି ଖ୍ରୀଷ୍ଟାନଠୁ ହଳ ପିଛା 4 ଅଣା ଆଦାୟ କରେ, ଦିଏ ପାଷ୍ଟରକୁ ଏକାଠି କରି। ଯିଏ ବି ପାଷ୍ଟର ଅଛନ୍ତି, ଯେ ପାଳକ ଅଛନ୍ତି, ସେ କ'ଣ କରେ? ସମସ୍ତଙ୍କ ଠାରୁ ଆଦାୟ କରାଯାଇଥିବା ଟଙ୍କାକୁ ପ୍ରାଚୀନ ଏଲିଓ ପ୍ରାଚୀନ ଠାରୁ ସେ ନିଏ। ଯେମିତି ଆମେ ଜାଣିଛେ ଯେ ଡମ୍ବ ଘର ମୋଟେ ଚାରୋଟି, ସେ ଭିତରୁ 7ଟା ଧାଙ୍ଗଡ଼ି ଅଛନ୍ତି, 3ଟା କ'ଣ ଅଛନ୍ତି? ଭେଣ୍ଡିଆ ଅଛନ୍ତି। ହେଲା, ଆଉ ପ୍ରାଚୀନ ବୁଢ଼ା ଖ୍ରୀଷ୍ଟିଆନ ମାନଙ୍କର ସେ ଗୋଟେ ଲିଡର ବୋଲିକି ଆମେ ବି କହିପାରିବା। ପାଷ୍ଟର ପାଦ୍ରୀ ସାହେବକୁ ଦେଇଦିଏ, ସାହେବ ଖର୍ଚ୍ଚରେ ଲଗାଏ। ଗିର୍ଜା ଘର ଚୂନ ହେବ, ପୂଜା ପାର୍ବଣରେ ଉତ୍ସବ ହେବ, କେତେ ଇସ୍କୁଲ ଅଛି, ଏତିକି ପଇସା କ'ଣ ଅଣ୍ଟିବ? ତଥାପି ଗୋଟାଏ ସାହା ତ ଧର୍ମକାର୍ୟ, ଲୋକେ ଧର୍ମ ପାଇଁ ଏତକ ଦେବାକୁ ବାଧ୍ୟ। ଯେତେ ସ୍କୁଲ ଗୁଡ଼ାକ ଅଛି, ନହେଲେ ଚର୍ଚ୍ଚର କାମ ଅଛି, ସେ ସବୁ ଗୁଡ଼ାକ କ'ଣ ହେବ? ଏଇ ଯେଉଁ ଟଙ୍କାରୁ ସବୁ କରାହେବ। ଏତିକି ଟଙ୍କା ଅବଶ୍ୟ ଅଣ୍ଟିବ ନାହିଁ, କିନ୍ତୁ ଯେଉଁମାନେ ଧର୍ମ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ଏତିକି ଦେବା ପାଇଁ ବାଧ୍ୟ, ଏତିକି ଖଜଣା ଦେବା ପାଇଁ ବାଧ୍ୟ। ପ୍ରାଚୀନ ଅସୁଲ କରୁଥାଏ। ପାଖରେ ଛିଡ଼ା ହୋଇ ଅଳେଇ ବିରିଆର ଝିଅ ସନ୍ତୋଷ କୁମାରୀ ଗୋଟିଏ ହାଣ୍ଡିରେ ସଢ଼ା ମାଣ୍ଡିଆ ପଲେ ଘୁଷୁରୀ ଛୁଆକୁ ଖୋଉଥାଏ। ନାୟକ ପହଞ୍ଚିଲା। ଦେଖନ୍ତୁ ସିଚୁଏସନ୍ କେମିତି ଅଛି ଯେ ଅଳେଇ ବିରିଆର ଝିଅ ସନ୍ତୋଷ କୁମାରୀ, ସନ୍ତୋଷ କୁମାରୀ ହେଉଛି ଅଳେଇ ବିରିଆର ଝିଅ। ଅଳେଇ ବିରିଆ ବି ଖ୍ରୀଷ୍ଟିଆନ, ପ୍ରାଚୀନ ଏଲିଓ ବି ଖ୍ରୀଷ୍ଟିଆନ। ଅଳେଇ ବିରିଆ ଏବଂ ପ୍ରାଚୀନ ହେଉଛନ୍ତି ଦୁଇ ଭାଇ। ହେଲା, ମାନେ ତାର ଝିଆରୀ ସନ୍ତୋଷ କୁମାରୀ ହେଉଛି ଏଲିଓ ପ୍ରାଚୀନର ଝିଆରୀ ସମ୍ପର୍କ ହେବ। ତେବେ ତା ଝିଆରୀ ଘୁଷୁରୀମାନଙ୍କୁ କ'ଣ କରୁଛି? ସେ ସଢ଼ା ମାଣ୍ଡିଆ ପକାଉଛି ଆଉ ପ୍ରାଚୀନ ଶିସ୍ତୁ ଅସୁଲ କରୁଛି। ଏମିତି ଅବସ୍ଥାରେ ନାୟକ ଆସିକି, ରାମ ନାୟକ ଆସିକି ପହଞ୍ଚିଛି। ପହଞ୍ଚିକି କ'ଣ ହେଇଛି? ସେତେବେଳେ 2 ଲାଠି ଉପରକୁ ସୂର୍ଯ୍ୟ ଉଠିଛି। ନାୟକ କହିଲା, ନାୟକ କହିଛି, କ'ଣ କହିଲା? ପ୍ରାଚୀନ, ମୁଁ ଠେଙ୍ଗାକୁ ବିଭା ଦେବି। ପ୍ରାଚୀନ, ମୁଁ ଠେଙ୍ଗାକୁ ବିଭା ଦେବି। ପ୍ରାଚୀନ କହିଲା, ସତ କଥା, ଭଲ ହେବ। ପ୍ରାଚୀନ କହିଲା, କନ୍ୟା ଠିକ୍ କରିଛୁ? ନାୟକ ହଠାତ୍ ଆକାଶରୁ ତଳକୁ ଖସିଲା। ସତେ ତ, ବାଟଯାକ ସେ ବିଭାଘରର ଜାକଜମକ କଥା ହିଁ କେବଳ ଭାବିଛି, କନ୍ୟା କେଉଁଠୁ ଆଣିବ ସେଇଟା ଭାବି ନାହିଁ। ସାରିଆଦାନ ମନେ ପଡ଼ିଲା, ତଥାପି ଟିକେ ବେପସନ୍ଦ ଲାଗିଲା। ଆଚ୍ଛା, ସାରିଆଦାନ ମନେ ପଡ଼ିଛି, କିନ୍ତୁ ରାମ ନାୟକକୁ ଟିକେ ବେପସନ୍ଦ ଲାଗିଛି। ଏଇ ଗାଁର କନ୍ୟା ତ? କହିଲା, ପ୍ରାଚୀନ, କନ୍ୟା ତୁଇ ଠିକ୍ କର ମୋର ଠେଙ୍ଗା ପାଇଁ। କ'ଣ କର ପ୍ରାଚୀନ? କନ୍ୟା ତୁଇ ଠିକ୍ କର। ପ୍ରାଚୀନ କହିଲା, ମୁଇଁ କି ପାଇଁ କରିବି? ଠେଙ୍ଗା ନିଜେ ଠିକ୍ ଠିକ୍ କରୁ ନା କାହିଁକି? ଆରେ ଭାଇ, ଠେଙ୍ଗା ଜାନିର ସ୍ତ୍ରୀ କିଏ ହେବ ଠେଙ୍ଗା ଜାନି ଡିସାଇଡ଼୍ କରୁ, ଠେଙ୍ଗା ଜାନି ନିଷ୍ପତ୍ତି ନେଉ, ମୁଁ କାହିଁକି ନିଷ୍ପତ୍ତି ନେବି ବୋଲି କିଏ କହିଛି? ଏଲିଓ ପ୍ରାଚୀନ ବୁଢ଼ା ସେ କହିଛି। ନାୟକ କହିଲା, ନ କଲା ତାର ଇଷ୍ଟ, ସେଥିପାଇଁ କ'ଣ ମୁଇଁ ଅନେଇ ବସିଥିବି? ରାମ ନାୟକ କହୁଛି, ସେ କରୁ ନ କରୁ, ସେ ଯାହା କରୁଛି କରୁ ଭାଇ, ମୁଁ ଆହୁରି ଅପେକ୍ଷା କରିପାରିବି ନାହିଁ। ସେ ନ କଲେ ନାହିଁ, ସେଇଟା ତାର ଇଷ୍ଟ। ଇଷ୍ଟ ମାନେ ତାର ଇଚ୍ଛା। ପ୍ରାଚୀନ କହିଲା, ତୋର କନ୍ୟା କିଏ ଠିକ୍ କରିଦେଇଥିଲା ତୋର ପାଇଁ ରେ? ପ୍ରାଚୀନ କହିଲା ଯେ କାହାକୁ? ରାମ ନାୟକକୁ। ତୋର କନ୍ୟା କିଏ ଠିକ୍ କରିଦେଇଥିଲା ରେ ତୋର ପାଇଁ? ଉଭୟେ ହସି ପକାଇଲେ, କାରଣ ରାମ ନାୟକ ଆପଣା ପାଇଁ ଆପେ ହିଁ କନ୍ୟା ଠିକ୍ କରିଥିଲା ଠେଙ୍ଗାଜାନିର ମାଆକୁ, ଠେଙ୍ଗା ବୋଉକୁ। ତ ଏ କଥା ଶୁଣିକି କ'ଣ କରିଛନ୍ତି? ଉଭୟେ ହସିଛନ୍ତି। ଅଳ୍ପ ଦୂରରୁ ବସି ସନ୍ତୋଷ କୁମାରୀ ବି କ'ଣ କରୁଛି? ସେ ବି ହସି ପକେଇଛି। ନାୟକ କହିଲା, ନାଇଁ ପ୍ରାଚୀନ, ତୁ ଜାଣିନାହୁଁ, ଆଜି ତାର ମା ମୋତେ ଯାହା କହିଛି। ନାୟକ କହିଗଲା। ପ୍ରାଚୀନ ଆହୁରି ହସିଲା। ଶେଷରେ ପ୍ରାଚୀନ କହିଲା, ସାରିଆଦାନ। ଏଇଠି ପ୍ରଶ୍ନ ଉଠିଛି, କ'ଣ ସାରିଆଦାନକୁ ବୋହୂ କରିବା ପାଇଁ ତୋର ଇଚ୍ଛା ଅଛି ପ୍ରାଚୀନ, ମାନେ ଇଚ୍ଛା ଅଛି ତୋର ରାମ ନାୟକ? କାରଣ ଆମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପରିଚ୍ଛେଦରେ ଦେଖିଲେ ଯେ ସାରିଆଦାନ ନିଜେ ନିଜେ ମଧ୍ୟ ସେ ଠେଙ୍ଗାଜାନକୁ ପସନ୍ଦ କରୁଛି ଏବଂ ତାର ବି ଇଚ୍ଛା ଅଛି ଯେ ନାୟକର ବୋହୂ ହେବ ବୋଲିକି। ତେଣୁ କରିକି ଆମମାନଙ୍କର ଯେଉଁ ପ୍ରାଚୀନ ବୁଢ଼ା ଅଛି, ହଁ, ସେ ପଚାରିଛି ଯେ କାହାକୁ ଠିକ୍ କରିଛୁ, ସେ କ'ଣ ସାରିଆଦାନ? ନାୟକ ଗୁମ୍ ମାରି କହିଲା, ସେ ଅଛି ଯେ ତୋ ଜଣାଶୁଣା ଆଉ ଯଦି କିଏ ଥିବ। ଅବଶ୍ୟ ସାରିଆଦାନ ଅଛି, ସେ ବି ଭଲ ଝିଅ ହେଲା, କିନ୍ତୁ ଆଉ ଯଦି କିଏ ଭଲ ଲୋକ ଥିବ ତାଠୁ। ପ୍ରାଚୀନ କହିଲା, କି ପାଇଁ ଆଉ ବାବୁ ନିଜର ଗାଁ ଛାଡ଼ି ଭିନ୍ ଗାଁ ତୁଇ ଖୋଜିଯିବୁ? ତୋର ଗାଁ ଛାଡ଼ି ତୁଇ ଭିନ୍ ଗାଁକେ କେନ ଖୋଜିଯିବୁ? କାହିଁକି ତୁ ଯିବୁ ଖୋଜିବା ପାଇଁ? ପୁଣି ଟିକିଏ ଭାବି କହିଲା, ଆଚ୍ଛା ଆଚ୍ଛା, ଠିକ୍ ଅଛି, ସେ କଥା ଭାବିବା ପରେ ଭାବିବା ହେଲା। ସନ୍ତୋଷ କୁମାରୀ ବସି ବସି ଆଖି ମିଟି ମିଟି କଲା। ଆଚ୍ଛା, କ'ଣ ହେଇଛି? ଆମର ଯେଉଁ ଠେଙ୍ଗାଜାନିର ବାପା ରାମ ନାୟକ ଏବଂ ଏଲିଓ ବୁଢ଼ା, ପ୍ରାଚୀନ ବୁଢ଼ା, ସେମାନେ କଥାବାର୍ତ୍ତା କରୁଥିବା ସମୟରେ ପାଖରେ ଅଛି ସନ୍ତୋଷ କୁମାରୀ। ସେ ସନ୍ତୋଷ କୁମାରୀ ସବୁ ଶୁଣୁଛି। ଠେଙ୍ଗାଜାନିର ବାହାଘରକୁ ନେଇକି ରାମ ନାୟକ ଏବଂ ପ୍ରାଚୀନ ବୁଢ଼ା କଥାବାର୍ତ୍ତା କରୁଛନ୍ତି, ଆଉ ଠେଙ୍ଗାଜାନିର ବାହାଘର କଥା କିଏ ଶୁଣୁଛି? ସନ୍ତୋଷ କୁମାରୀ ଶୁଣୁଛି। ଆଚ୍ଛା, ସନ୍ତୋଷ କୁମାରୀ ଶୁଣିକି କ'ଣ କରିଛି? ସେ ଆଖି ମିଟି ମିଟି କରୁଛି। ବଡ଼ ଘୁଷୁରୀ ମୁହଁ ମାଡ଼ି ଦେଇ ସବୁତକ ଖାଇ ପିଇ ଦେଲେ, ଛୁଆଙ୍କୁ ଘଉଡ଼ି ଦେଲେ। ସନ୍ତୋଷ କୁମାରୀ ତେଣିକି ନିଘା ଦେଇପାରିଲା ନାହିଁ। ଘୁଷୁରୀମାନେ, ବଡ଼ ବଡ଼ ଘୁଷୁରୀମାନେ ଆସିଲେ, ଛୋଟ ଛୋଟ ଘୁଷୁରୀମାନଙ୍କୁ ସେମାନେ ତଡ଼ି ଦେଇକି ସବୁ ଯାକ ଖାଇ ପକାଇଲେ, କିନ୍ତୁ ସେପଟକୁ ଆଉ ନିଘା ନାହିଁ ସନ୍ତୋଷ କୁମାରୀର। ସେ ଘୁଷୁରୀମାନେ ସେ ଯାହା କରୁଛନ୍ତି କରନ୍ତୁ, ଠେଙ୍ଗାଜାନିର ବାହାଘର କଥା ପଡ଼ିଛି। ତାର ମାନେ ମୁଁ ଆଜିର ଭାଷାରେ କହିଲେ ତାର ବୟଫ୍ରେଣ୍ଡ, ତାର ପ୍ରେମିକର, ତାର ପ୍ରେମିକର ବାହାଘର କଥା ପଡ଼ିଛି। ତେଣୁ କରିକି ସେ ଘୁଷୁରୀ, ବଡ଼ ଘୁଷୁରୀମାନେ ଆସିକି ସାନ ଘୁଷୁରୀମାନଙ୍କୁ ତୋଡ଼ି ଦେଇକି ସେମାନେ ଖାଇ ପକାଇଲେ ସବୁ ଯାକ, କିନ୍ତୁ ସିଆଡ଼କୁ ତାର ଆଉ ଜମାରୁ ବି ମନ ନାହିଁ। ନାୟକ ଗଲା ଦିଶାରୀ ପାଖକୁ। ପ୍ରଥମେ ନାୟକ ଯାଇଛି କାହା ପାଖକୁ? ପ୍ରାଚୀନ ପାଖକୁ ଯାଇଛି। ପ୍ରାଚୀନ ପାଖରେ ଯାଇକି କଥାବାର୍ତ୍ତା କରିସାରିଲା ପରେ ସେ ଯାଇଛି ବର୍ତ୍ତମାନ ଦିଶାରୀ ପାଖକୁ। ଦିଶାରୀ ବୁଢ଼ା ଯିଏକି ପାଞ୍ଜି ପୋଥି ଦେଖେ, ହଁ, ଭଗବାନ କ'ଣ ଚାହାନ୍ତି ସବୁଯାକ ସେ ନିର୍ଣ୍ଣୟ କରେ, ତା ପାଖକୁ ବର୍ତ୍ତମାନ ଯାଇଛନ୍ତି କିଏ ନା ରାମ ନାୟକ। ଠେଙ୍ଗା ବୋଉ ତାକୁ ଆଜି ଘଉରେଇଛି। ଆଚ୍ଛା, ସରି, ଠେଙ୍ଗା ବୋଉ ତାକୁ ଆଜି ଉଘରେଇଛି। ହଁ, ଆଜି ସବୁ ସେ ନିଷ୍ପତ୍ତି କରିସାରି ତେବେ ଘରକୁ ଫେରିବ। ଆଜି ସବୁ ଯାକ ସେ ଛିଣ୍ଡେଇ ଦେଇକି କ'ଣ କରିବ, ସେ ଘରକୁ ଫେରିବ। ଦିଶାରୀ ଠେଙ୍ଗାର ବିଭା ଦେବି। ଦିଶାରୀକୁ ଯାଇକି ସେ କ'ଣ କହିଲା? ଦିଶାରୀ, ଠେଙ୍ଗାର ବିଭା ଦେବି। ଦିଶାରୀ କ'ଣ କହିଛି? କ'ଣ ଦେ ଦେ ନାୟକ, ଦେ ଦେ, ପାଗ ଯୋଗ ତୁଇ ଦେଲେ ସିନା। ଦିଶାରୀ ବୁଢ଼ାକୁ ସେ କ'ଣ କହିଛି? ପାଗ ଯୋଗ ତୁଇ ଦେଲେ ସିନା ମୁଁ ବାହାଘର କରେଇବି। ହଁ ଦେବି, ନାଇଁ ବୋଲିବି ନାଇଁ। ଦିଶାରୀ ମୁଣ୍ଡ ଟୁଙ୍ଗାରିଲା। ଦିଶାରୀ କ'ଣ କରୁଛି? ସେ ମୁଣ୍ଡ ଟୁଙ୍ଗାରିଛି। ଠିକ୍ ଅଛି, ପାଗ ଯୋଗ ମୁଁ ଦେବି, ଠେଙ୍ଗା ଜନକୁ ବାହାଘର କରେଇବୁ ନା କରା, ବହୁତ ଭଲ କଥା। ପାଗର ଦିନ ହେଲେ ସିନା। ଏବେ ତ ହାଲି ମାଘ ମାସ ହୋଇଛି। ଏବେ ତ ହାଲି କ'ଣ ହେଇଛି? ମାଘ ମାସ ହେଇଛି। ମାଘ ଯିବ, ଫାଲ୍ଗୁ ଯିବ, ଚୈତ ମାସ ନ ଆସିଲେ ପର୍ଜାର ବିବାହ ନ ହୁଏ। ଚୈତ ମାସରେ ପର୍ଜାର ବାହାଘର ହୁଏ। ତା ମାନେ 3 ମାସ ବର୍ତ୍ତମାନ ବାକି ଅଛି। ପ୍ରଥମ ମାସ କ'ଣ? ମାଘ ମାସ ଯିବ, ଫାଲ୍ଗୁଣୀ ମାନେ ଫାଲ୍ଗୁ ମାସ ଯିବ, ତାପରେ ଚୈତ ମାସ ଆସିବ। ଚୈତ ମାସ ଆସିଲେ ହିଁ ବାହାଘର ହେବ। ମାନେ ଆଉ 3 ମାସ ଅପେକ୍ଷା କରିବାକୁ ପଡ଼ିବ ଠେଙ୍ଗା ଜାନିର ବାହାଘର କରାଇବା ପାଇଁ। ଆଚ୍ଛା, ଚୈତ ହେଉ ତା ଆସିବୁ ଦିନେ। ଯେତେବେଳେ ଚୈତ ମାସ ଆସିବ ତୁ ମଧ୍ୟ ଆସିବୁ ବୋଲି କହିଛି ଦିଶାରୀ ବୁଢ଼ା। ପାଞ୍ଜି ଦେଖିକରି ଗୁରୁମାଇ ଡାକିକରି ବିଭାର ଦିନ ଧରିଦେବି। ହେଲା, ଆଉ ଆରା ତାହୁ ତାହୁନି ତୁଇ ବିଭାର ଯୋଗାଡ଼ କର। ଆର ତାହୁନି ତୁଇ ବିଭାର ଯୋଗାଡ଼ କର, ଘର ବାନ୍ଧ, ଧାନ ମାଣ୍ଡିଆ ସଙ୍ଗା, ସବୁ ଯାକ ଯୋଗାଡ଼ କର, ଘର ବାନ୍ଧ, ଧାନ ମାଣ୍ଡିଆ ଯୋଗାଡ଼ କର। ନାୟକ କହିଲା, ସେ ତ ହବ, ଆଗ କନ୍ୟା ଗୋଟେ ଠିକ୍ କରିଦେ ଦିଶାରୀ। ଠେଙ୍ଗା ଜାନିକୁ ମୁଁ ବାହାଘର କରେଇବି, କିନ୍ତୁ କନ୍ୟା ମିଳୁନାହିଁ ହୋ। କନ୍ୟା ଗୋଟେ ଠିକ୍ କର ମୋର ପୁଅର ପାଇଁ। ମୋର ପୁଅକୁ ମୁଁ ତାକୁ ବାହାଘର କରେଇବି। ସାରିଦାନ ଅଛି, ସୁନ୍ଦର ଲାଗୁଛି, ଭଲ କଥା, କିନ୍ତୁ ଯଦି ଆଉ କିଏ ଭଲ ଟୋକି ଥିବେ? ତୁଇ କ'ଣ କର, ତୁ ଆଗେ କନ୍ୟା ଠିକ୍ କର, ମୁଁ ସବୁ ଯୋଗାଡ଼ କରିବି। ହେଲା, କନ୍ୟା? ଦିଶାରୀ ବୁଢ଼ା ଆଶ୍ଚର୍ଯ୍ୟ ହେଲା। କନ୍ୟା ମୁଇଁ ଠିକ୍ କରିବାର ଯେରେ? କନ୍ୟା ତ ଟୋକା ଆପେ ଠିକ୍ କରିବ। ମୁଇଁ ପାଗ ଯୋଗ ଦେବି, ତୁଇ ବିବାହ କରିବୁ, ମୁଇଁ ଭୋଜି ଭାତ ଖାଇବି, ମଦ ପିଇବି, ଧାଙ୍ଗଡ଼ା ଧାଙ୍ଗଡ଼ି ପାଇଁ ଝାକର ଦେବତା ଦାଦି ବୁଢ଼ା ଦେବତା ପାଖେ କହିବି। ମୁଇଁ ଆଉ କିସ୍ କରିବି? ମୁଇଁ ଡୋକରାଟା, ଅର୍ଥାତ୍ ମୁଇଁ ବୁଢ଼ାଟା, ମୁଇଁ ଡୋଖରାଟା, ତୋର ଧାଙ୍ଗଡ଼ା ନିମନ୍ତେ ମୁଇଁ କିସ୍ କନ୍ୟା ଠିକ୍ କରିବି? ଏ କଥା କିଏ କହିଛି? ଏ କଥା କହିଛି ଆମର ଦିଶାରୀ ବୁଢ଼ା। ମୁଇଁ କନ୍ୟା ଠିକ୍ କରିବି ନାହିଁ, ତୋର ପୁଅର ପାଇଁ, ତୋର ଭେଣ୍ଡିଆ ପାଇଁ ତୋର ଭେଣ୍ଡିଆ ଠିକ୍ କରିବ କନ୍ୟା। ମୁଇଁ କିସ୍ କରିବି? ମୁଇଁ ଭୋଜି ଭାତ ଖାଇବି, ମୁଇଁ ନାଚିବି, ମୁଇଁ ମଦ ପିଇବି, ହଁ, ମୁଇଁ ବିବାହଘର କରେଇଦେବି, କିନ୍ତୁ ମୁଇଁ କନ୍ୟା ଠିକ୍ କରିବି ନାହିଁ। ତୋର ପୁଅ କନ୍ୟା ଠିକ୍ କରିବ ବୋଲି କହିଛି କିଏ? ଦିଶାରୀ ବୁଢ଼ା। କାହାକୁ କହିଛି ନା ରାମ ନାୟକକୁ କହିଛି। ଦିଶାରୀ ବୁଢ଼ା ଆଶ୍ଚର୍ଯ୍ୟ ହୋଇଗଲା। ଏ ଟୋକାଟୋକିଙ୍କ ସମ୍ବନ୍ଧ କଥାରେ ତାର ଅଧିକାର ନାହିଁ। ତାର ଅଧିକାର ଠାକୁର ଦେବତା ଉପରେ। ନାୟକର ଏ ଆଶ୍ଚର୍ଯ୍ୟ ପ୍ରସ୍ତାବ ଶୁଣି ତାର ବିସ୍ମୟର ସୀମା ରହିଲା ନାହିଁ। ସେ ଗମ୍ଭୀର ଲୋକ, ବେଶୀ କହେ ନାହିଁ। ତାର ମୂକ ଠାକୁର ତାକୁ ମୂକ କରିଦେଇଛି। କିନ୍ତୁ ବଡ଼ ଅସଙ୍ଗତ ଏ ପ୍ରସ୍ତାବ, ଆଉ ବଡ଼ ଅସମ୍ଭବ। କାରଣ ପାହାଡ଼ି ଜାତିର ଇତିହାସରେ ଧାଙ୍ଗଡ଼ା ଛଡ଼ା ଆଉ କିଏ ପୁଣି ଧାଙ୍ଗଡ଼ି ଠିକ୍ କରିବ? ଦିନେ କାଳେ ଶୁଣାଗୁଣା ନାହିଁ। ମାନେ ପରଜା ଆଦିବାସୀ ମାନଙ୍କରେ, ପରଜା କେବଳ ନୁହଁ, କନ୍ଧ ହୁଅନ୍ତୁ ସେ ନହେଲେ ଡମ୍ ଲୋକ ହୁଅନ୍ତୁ, ସେମାନେ କ'ଣ କରନ୍ତି ଯେ ନିଜର ସ୍ତ୍ରୀ ହେବା ପାଇଁ ସେମାନେ ନିଜେ ହିଁ କନ୍ୟା ଠିକ୍ କରନ୍ତି। ସେଇମାନଙ୍କ ପାଇଁ ଯଦି ଅନ୍ୟ କେହି କନ୍ୟା ଠିକ୍ କରେ, ମାନେ ସେମିତିକା କଥା, ସେମିତିକା ପରମ୍ପରା ତାଙ୍କ ପାଖରେ ନାହିଁ କି କେବେ ଶୁଣା କି ଗୁଣା ନାହିଁ। କୌଣସି କାଳରେ କେହି ମଧ୍ୟ ଆପଣା ପାଇଁ ଯେଉଁ କନ୍ୟା ଠିକ୍ କରନ୍ତି, ସେ ନିଜେ ହିଁ କରନ୍ତି, ଆଉ ଅନ୍ୟ କେହି କରିବେନି। ତେବେ ଏସବୁ କଥା ଶୁଣିକି ଦିଶାରୀ ବୁଢ଼ା ଆଶ୍ଚର୍ଯ୍ୟ ହେଇଗଲା। ଆରେ ବାବୁ, ଯଦି ଠେଙ୍ଗା ଜାନି ବାହା ହେବା ପାଇଁ ଚାହୁଁଛି, ଯାହାକୁ ବି ସେ ବାହା ହଉ, କିନ୍ତୁ ଠେଙ୍ଗା ଜାନି ପାଇଁ ଠେଙ୍ଗା ଜାନି ହିଁ କନ୍ୟା ଠିକ୍ କରିବ। ତା ପାଇଁ ଆଉ କେହି ବି କନ୍ୟା ଠିକ୍ କରିବେ ନାହିଁ। ଏହା ଆମର ନା ପରମ୍ପରାରେ ଅଛି, ନା ଆମର ସଂସ୍କୃତିରେ ଅଛି, ନା କି ଏହାକୁ କେହି ପାଳନ ବି କରିଛନ୍ତି। ତେଣୁ କରିକି ଠେଙ୍ଗାର କନ୍ୟା ହେବ କିଏ, ସେଇଟା ଠେଙ୍ଗା ହିଁ ତିଆରି କରିବ ବୋଲିକି ଯେତେବେଳେ ଦିଶାରୀ ବୁଢ଼ା ଏ କଥା ଶୁଣିଛି, ସେ ଆଶ୍ଚର୍ଯ୍ୟ ହେଇଯାଇଛି। ହେଲା ଯେ ରାମ ନାୟକ କହିଛନ୍ତି ଯେ ଦିଶାରୀ ବୁଢ଼ା, ତୁ ଗୋଟେ କାମ କର, ତୁ ମୋର ଠେଙ୍ଗା ଜେନି ପାଇଁ କନ୍ୟା ଗୋଟେ ଖୋଜିଦେ। ନା ନା ନା, ଠେଙ୍ଗା ଜେନି ପାଇଁ ଠେଙ୍ଗା ହିଁ କନ୍ୟା ଖୋଜିବ। ଓକେ, ଭାବିଲା ନାୟକ ଥଟ୍ଟା କରୁଛି କି ତାକୁ। ଦିଶାରୀ ବୁଢ଼ା କ'ଣ ଭାବିଛି ଯେ ନାୟକ ବୋଧେ ଥଟ୍ଟା କରୁଛି ତାକୁ। ଥଟ୍ଟା ତାକୁ ଭଲ ଲାଗେ ନାହିଁ। ସବୁବେଳେ ସେ କାମର କଥା ବୁଝେ। ନବଜ ନକଲର ଦିନ ତାର ବହୁ ଦିନୁ ଚାଲିଯାଇଛି। ସେ ବୁଢ଼ା ହେଇଯାଇଛି, ହେଲା। ତାକୁ ଆଉ ସେ ନବଜ ନକଲ, ତାପରେ ତାକୁ ଆଉ ସେ ରସ୍କ ରାସ୍କା, ଆଉ ତାକୁ ପ୍ରେମ, ଆଉ ମାନେ କନ୍ୟା ଖୋଜିବା, ଧାଙ୍ଗଡ଼ି ଖୋଜିବା, ଏସବୁ ଧନ୍ଦା ତାର ନାହିଁ ଆହୁରି। ସେ ବୁଢ଼ା ହେଇଯାଇଛି, ହେଲା। ସେ ଆଜକୁ 40-50 ବର୍ଷର କଥା ହେବ। ସେ ସେତେ ସମୟରେ ସେ ସମୟରେ ସେ ଯବାନ ଥିଲା। ସେ ଟଙ୍କା ଅଭାବରୁ, ଆଚ୍ଛା, ଦିଶାରୀର କାହାଣୀ ବର୍ତ୍ତମାନ ଗୋପୀନାଥ ମହାନ୍ତି ସେ ବର୍ଣ୍ଣନା କରୁଛନ୍ତି ଯେ ଦିଶାରୀର ଆକ୍ଚୁଆଲି ମାନେ ପ୍ରକୃତ ସମସ୍ୟା କ'ଣ, ଯେତେବେଳେ ସେ ଭେଣ୍ଡିଆ ହେଇଥିଲା, ଯେତେବେଳେ ସେ ବାହା ହେଇଥିଲା, କ'ଣ ହେଇଥିଲା ତା ସହିତ ଦେଖନ୍ତୁ। ଟଙ୍କା ଅଭାବରୁ ଆପଣାର ବିବାହ ଲାଗି ଝୋଲା ଟଙ୍କା ସେ ଯୋଗାଡ଼ କରି ନପାରି ଶେଷରେ ଶ୍ୱଶୁର ଘରେ 4 ବର୍ଷ ଗତି ଖଟିଲା। ଗତି ମାନେ ଖମ୍ବାରି ବା ଦାସ୍ୟ କର୍ମ କରିବା। 2 କୋଡ଼ି ଟଙ୍କା ଲାଗି, 2 କୋଡ଼ି ଟଙ୍କା ମାନେ 2ଟା 20, 40 ଟଙ୍କା ପାଇଁ, 40 ଟଙ୍କା ପାଇଁ 4 ବର୍ଷ ଦାସ୍ୟ କର୍ମ କଲା ଦିଶାରୀ ବୁଢ଼ା। କାହା ପାଖରେ? ନା ତା ଶ୍ୱଶୁର ବୁଢ଼ା ପାଖରେ, ହେଲା। କନ୍ୟା ନାଁ ଥିଲା ମଙ୍ଗଲି। ତାର କନ୍ୟାର ନାଁ ଥିଲା ମଙ୍ଗଲି, ହେଲା। ବର୍ଷକ ଭିତରେ 360 ଦିନ ମଙ୍ଗଲି ସାଙ୍ଗେ ଦେଖା ହେଉଥିଲେ ସୁଦ୍ଧା କୌଳିକ ପ୍ରଥାକୁ ମୁଣ୍ଡରେ ବୋହି ଟଙ୍କା ଶୁଝିବାର 4 ବର୍ଷ ନ ଶୁଝିବା ପର୍ଯ୍ୟନ୍ତ କେବେ ସେମାନେ ଆଡ଼ ଆଖିରେ ଚାହିଁ ନାହାନ୍ତି ପରସ୍ପରକୁ। ନିୟମ କ'ଣ ଅଛି? ଟଙ୍କା ଶୁଝିବ, କନ୍ୟାକୁ ନେଇକି ଯିବ। 4 ବର୍ଷ, ମାତ୍ର 2 କୋଟି ଟଙ୍କା ପାଇଁ 4 ବର୍ଷ ସେ ଦାସ୍ୟକର୍ମ କରିଛି। କାହା ପାଖରେ? ନା ମଙ୍ଗଲିର ବାପା ପାଖରେ। ମଙ୍ଗଲି କିଏ? ମଙ୍ଗଲି ହେଉଛି ଦିଶାରୀ ବୁଢ଼ାର ସ୍ତ୍ରୀ। ସେତେବେଳେ ସେହିପରି କଡ଼ା ଆଇନ ଥିଲା। ସେ ସମୟରେ କ'ଣ ସେମିତି କଡ଼ା ଆଇନ ଥିଲା ପୁରା। ମଣିଷର ଆଣ୍ଟ ଟାଣ ଥିଲା, ଅଣ୍ଟାରେ ଜୋର ଥିଲା, ସେମାନେ ବଳବାନ ଥିଲେ, ତେଣୁ କରିକି ସେମାନେ ଦାସ୍ୟକର୍ମ କରୁଥିଲେ, ଗୋତି ଖଟୁଥିଲେ। ତାପରେ କମଲି ଆସିଥିଲା। 4 ବର୍ଷ ପରେ କମଲିଆ ଆସିଥିଲା କାହା ଘରକୁ? ଦିଶାରୀ ବୁଢ଼ା ଘରକୁ ବୋହୂ ହେଇକି ଆସିଥିଲା, ଦିଶାରୀର କନ୍ୟା ହେଇକି ଆସିଥିଲା। କେତେ ସୁନ୍ଦର କଥା। 5ଟା ବର୍ଷ ମୋଟେ 3 ବର୍ଷର ପୁଅ ଝାଲିଆକୁ ଛାଡ଼ି ଦେଇ କମଲି ଜ୍ୱର ରୋଗରେ ପଡ଼ି ପଡ଼ି ଶେଷରେ ଛାଡ଼ି ଚାଲିଗଲା। କମଲି କ'ଣ କରୁଛି? 5 ବର୍ଷ ପରେ 3 ବର୍ଷର ଗୋଟେ ପୁଅ ଯାହା ନାଁ ହେଉଛି ଝାଲିଆ, ତାକୁ ଛାଡ଼ିକି ଜ୍ୱରରେ, ସାଧାରଣ ଜ୍ୱରରେ ସେ କ'ଣ ହେଇଛି? ଛାଡ଼ିକି ଚାଲିଯାଇଛି। ସେ ସମୟରେ ଦେଖନ୍ତୁ, ଜ୍ୱର କହିଲେ ଆଜି ଆମେ ଆଜିକାଲି ଗୋଟେ ମାନେ ପାରାସିଟାମଲ୍ ଖାଇଦେଲା ବେଳକୁ, ନହେଲେ ସେ ଡାଇକ୍ଲୋଫେନାକ୍ ଆଉ କ'ଣ କ'ଣ ସବୁ ଅଛି, ଖାଇଦେଲା ବେଳକୁ ଜ୍ୱର ଛାଡ଼ି ଯାଉଛି। କିନ୍ତୁ ସେ ସମୟରେ ଆମର ସାଇନ୍ସ ଏତେ ବିକଶିତ ହେଇନଥିଲା ଯେ ଜ୍ୱରର କିଛି ଉପାୟ ଥିଲା ବୋଲିକି। ଜ୍ୱରରେ ଲୋକମାନେ ମରିଯାଉଥିଲେ, ଯେମିତିକି କମଲି ମରିଯାଇଛି ଜ୍ୱରରେ, ମାତ୍ର ଜ୍ୱରରେ। ଆଜିକାଲି କୋଭିଡ଼-19 କରୋନା ହେଲେ ମଧ୍ୟ କାହାକୁ କିଛି ଭୟ ଡର ଭୟ କିଛି ନାହିଁ, ବଞ୍ଚି ଯାଉଛନ୍ତି। କ୍ୟାନ୍ସର ଠାରୁ ଆରମ୍ଭ କରିକି ମାନେ ବହୁତ ବଡ଼ ବଡ଼ ରୋଗ ଏବେ ଚିକିତ୍ସିତ ହେଇପାରୁଛନ୍ତି ଆରାମସେ ଲୋକମାନେ। କିନ୍ତୁ ସେ ସମୟରେ କେବଳ ଜ୍ୱର ହେବା ଯୋଗୁଁ କମଲି ମରିଗଲା। ଝାଲିଆକୁ କୁଣ୍ଢେଇ ଧରି ପୁଣି ଗଲା 10ଟା ବର୍ଷ। 10ଟା ବର୍ଷ କିଏ ବିତେଇଛି? ଆମର ଦିଶାରୀ ବୁଢ଼ା। ପୁଣି ସେଥର ଏହି ଶୀତ ଦିନେ ଥରେ ବଡ଼ ଦାଦା ତାକୁ ଓଟାରି ନେଇଗଲା। ତାପରେ ବୁଢ଼ା ଦିଶାରୀ କେବେ ହସି ନାହିଁ। କ'ଣ ହେଇଛି ପୁଣି ସେଥର? କ'ଣ ହେଇଛି? ଶୀତ ଦିନରେ ବଡ଼ ଦାଦା ତାକୁ ଓଟାରି ନେଇଗଲା। ମାନେ ବଡ଼ ଦାଦା କହିଲେ ଠାକୁର, ଦେବତା, ତାକୁ ବି ନେଇଗଲା, ଝାଲିଆକୁ ବି ନେଇଗଲା, ଝାଲିଆ ବି ମରିଗଲା। କମଲି ମରିଗଲା, ତା ସ୍ତ୍ରୀ, ତାର ଯେଉଁ ଛୁଆ ଥିଲା ଝାଲିଆ, ସେ ଝାଲିଆ ବି ମରିଗଲା। ତାପରେ ବୁଢ଼ା ଦିଶାରୀ କେବେ ହସି ନାହିଁ। ଗହଳି ଆଖିପତା ଉଢୁଆଳରୁ କଣେଇ କଣେଇ ଦିଶାରୀ ନାୟକକୁ ଅନେଇଲା। ମୁଇଁ କିସ୍ କନ୍ୟା ଠିକ୍ କରିଦେବି ନାୟକ? ପଚାରିଲା। କ'ଣ ପଚାରିଲା? ମୁଇଁ କିସ୍ କନ୍ୟା ଠିକ୍ କରିଦେବି ରେ ନାୟକ? ନାଇଁ ରେ, ତୋର ଇଷ୍ଟ, ତୋର ଇଚ୍ଛା, ତୋର ଖୁସି ମୁଇଁ ନ ପାରିଲି। ତୋର ଖୁସି ମୁଇଁ ନ ପାରିଲି ମାନେ ମୁଁ ପାରିଲି ନାହିଁ, ମୁଁ ତୋର ପାଇଁ କନ୍ୟା ଠିକ୍ କରିପାରିବାର ନାହିଁ, ହେଲା। ଯୋଗପାଗ ଦେଖି ଯେଉଁଠି ହେଲେ କନ୍ୟା ଠିକ୍ କରିଦେ ବୋଲି ନାୟକ କହୁଛି ଦିଶାରୀ ବୁଢ଼ାକୁ। ଦିଶାରୀ ବୁଢ଼ା କ'ଣ କହୁଛି? ପୁଅକୁ ପଚାର, ଯାକେ କହିବ ତାକେ ମାଙ୍ଗ। ପୁଅ କହିବ ମକେ କିସ୍ ଜଣା। ଆର୍ ସେ ଦିଶାରୀ ଗମ୍ଭୀର ହୋଇ କହିଲା, ପଚାରି ଦେଖ। ଦେଖନ୍ତୁ ଯେ ଦିଶାରୀ ବୁଢ଼ା କହୁଛି ପୁଅକେ ପଚାର, ହଁ, ଯାକେ କହିବ ତାକେ ମାଙ୍ଗ, ମାନେ ତୋ ପୁଅକୁ ପଚାରେ, ସେ ତୋ ପୁଅ ଯାହାକୁ କହିବ ତାକୁ ମାଗେ, ତାକୁ ବାହା ହେବା ପାଇଁ କହ, ତାକୁ ବାହାଘର କରା। ଆଉ ନାୟକ କହିଛି, ପୁଅ କହିବ ମୋକେ କିସ ଜଣା ଆରସି ମୋତେ କି ମୋ ପୁଅ ମୋତେ ଶିଖେଇବ କି, ମୁଁ ଜାଣିନି କି କେଉଁ ଝିଅ ତା ପାଇଁ ମାନେ ଫିଟ୍ ହେବ। ଦିଶାରୀ ଗମ୍ଭୀର ହେଇକି କହିଲା, ହଉ ରେ ବାବୁ ନାୟକ, ମୋ କଥା ଶୁଣ ଟିକେ, ଟିକେ ଧୈର୍ଯ୍ୟ ଧରେ, ଟିକେ ପୁଅକୁ ଥରେ ପଚାରିକି ଦେଖେ, ଠେଙ୍ଗା ଜେନର ମନରେ ହୁଏତ ଆଉ କାହା ପାଇଁ ଆଉ କ'ଣ ଥାଇପାରେ। ହେଲା, ନିୟମ ଅଛି ଠେଙ୍ଗା ଜାନିକୁ ପଚାରିବା ଯେମିତି ହେଲେ ବି ନିହାତି ଜରୁରୀ। ଆଚ୍ଛା, ନାୟକ ଭାବିଲା, ବାହାରିଛି ଯେତେବେଳେ ନିଶ୍ଚୟ ଗୋଟାଏ କିଛି ଠିକ୍ କରିକି ଯିବ। ମାନେ ଥରେ ଘରୁ ବାହାରିଛି, ବାହାରିଛି ମାନେ କିଛି ନା କିଛି ଗୋଟେ ସେ ଠିକ୍ କରିକି ହିଁ ଯିବ ବୋଲିକି ଭାବିଛି। କିଏ ନା ରାମ ନାୟକ। କ'ଣ ମନ କରି ଦାଦି ବୁଢ଼ା ପାଖକୁ ଗଲା। ଦେଖନ୍ତୁ, ପ୍ରଥମରେ ରାମ ନାୟକ ଯାଇଛି ଆମମାନଙ୍କର ଯେଉଁ ପ୍ରାଚୀନ ବୁଢ଼ା ପାଖକୁ, ତାପରେ ଦିଶାରୀ ବୁଢ଼ା ପାଖକୁ, ବର୍ତ୍ତମାନ ଦାଦି ବୁଢ଼ା ପାଖକୁ ରାମ ନାୟକ ଯାଇଛି। ଆଚ୍ଛା, ଦାଦି ବୁଢ଼ା ପାଖକୁ ଗଲା ପରେ କ'ଣ ହେଇଛି ଆମେ ଦେଖିବା। ଭୂଇଁରେ ପଡ଼ି ଦଣ୍ଡବତ ହୋଇ କହିଲା, ଦାଦି ବୁଢ଼ା, ମୋର ପୁଅ ପାଇଁ କନ୍ୟା ଗୋଟେ ତୁ କରିଦେ, ମୋର ପୁଅ ପାଇଁ ଗୋଟେ କନ୍ୟା ତୁ କରିଦେ ହେ ଦାଦି ବୁଢ଼ା। ତଳେ ବସ୍ତି, ଉପରେ ମୁଣ୍ଡିଆ, ଚାଇଁ ଚାଇଁଆ ଖରାରେ ସବୁ ନିର୍ଜୀବ ଦିଶୁଛି, କୋଠର ଦିଶୁଛି, ଚାରିପାଖର ନେଳି ପାହାଡ଼ର ବେଡ଼ି। ସାତବେଣ୍ଟିଆ ଖଜୁଛି, ସରି, ସାତବେଣ୍ଟିଆ ଖଜୁରୀ ଥୁଣ୍ଟା ଆଗରେ ଲମ୍ବ ହୋଇ ଶୋଇ ରହି ରାମଚନ୍ଦ୍ର ନାୟକ ମନେ ମନେ ଶାନ୍ତି ପାଇଲା। ଦାଦି ବୁଢ଼ାର ଆଗରେ ସେ ଶୋଇ ପଡ଼ିକି ସିଏ କ'ଣ କରିଛି, ମନେ ମନେ ସିଏ ଶାନ୍ତି ପାଇଛି। ଦାଦି ବୁଢ଼ାକୁ ସେ କହିଛି, ଦାଦି ବୁଢ଼ାକୁ ଜଣାଇ ଦେଇଛି, ଦାଦି ବୁଢ଼ା, ମୋର ପୁଅ ପାଇଁ ତୁଇ ଗୋଟେ କନ୍ୟା ଖୋଜିଦେ। ଘରକୁ ଫେରିଲା, କିନ୍ତୁ କାହାକୁ ବୋହୂ କରିବ ଠିକଣା ହେଲା ନାହିଁ। ଠେଙ୍ଗାକୁ ଯେତେଥର ସେ ବା ତାର ବୋଉ ପଚାରିଛି, ଠେଙ୍ଗା ଉତ୍ତର ଦେଇଛି ଯେ ସେ ଜାଣେ ନାହିଁ, ସେ କହିପାରେ ନାହିଁ ବା ଭଲ କରି ବୁଝେ ନାହିଁ। ଠେଙ୍ଗା କାହାକୁ ବାହା ହେବ, ସେ କାହାକୁ ଭଲ ପାଉଛି କାହାକୁ ନାହିଁ, ଠେଙ୍ଗା ବି କହିପାରେନି। ଯେତେ ବାପା ପଚାରୁ, ଯେତେ ମା ପଚାରୁ, ସେ କହେ ମୋତେ ଜଣା ନାହିଁ, ମୁଁ କାହାକୁ ଭଲ ପାଉନାହିଁ, କାହାକୁ ରସ୍କ ହେଉନାହିଁ। ଏହିପରି ଗୋଟାଏ କଥା ସାରିଆଦାନ ତାର ମନରେ ଆଇଲା। ସାରିଆଦାନ ତାର ମନରେ ଆଇଲା ମାନେ ତାକୁ ପସନ୍ଦ ହେଲା। ପୁଣି ଭାବିଲା 10 5 ଜାଗା ଦେଖିଥିବା ଭଲ। ଆଚ୍ଛା, କାହା ମନରେ ଆଇଲା ନା ଏଟା ରାମ ନାୟକର ମନରେ ଆଇଲା। କିଏ ଆଇଲା? ସାରିଆଦାନ ଆଇଲା, ଯେ ସାରିଆଦାନକୁ ମୁଁ ମୋର ବୋହୂ କରିବି, ମୋ ଠେଙ୍ଗାକୁ ବାହାଘର କରାଇବି ସାରିଆଦାନ ସହିତ। ତାପରେ ଭାବିଲା ଯେ ଆଉ ଖାଲି ସାରିଆଦାନ ଠିକ୍ ହେବନି, ଆଉ ଗୋଟେ 10 5 ଜାଗାରେ କଥା ପକେଇଥିବା, ଦେଖିଥିବା। ଜାନି ବେଶୀ ଝୋଲା ହାଙ୍କିପାରେ। ଜାନି ମାନେ କିଏ? ଜାନି ହେଉଛି ସାରିଆଦାନର ବାପା, ହେଲା, ହରିଜାନି। ତ ଜାନିର ଝିଅ ସାରିଆଦାନ। ତ ଭାବିଲା ରାମ ନାୟକ ଯେ ହୁଏତ ଜାନି ବେଶୀ ଟଙ୍କା ମାଗିପାରେ, ଅନ୍ୟ ଜାଗାରେ ବି କଥା ଦେଖିଥିବା, ଯେଉଁଠି ଶସ୍ତା ହେବ, ଶସ୍ତାରେ ମିଳିଗଲେ ଶସ୍ତାରେ ଧରି ପଳେଇ ଆସିବା ଝିଅକୁ, ଟେନସନ୍ ନାହିଁ। କିନ୍ତୁ ଯଦି ବେଶୀ ରେଟ୍ ହେବ ତାହେଲେ ସାରିଆଦାନଙ୍କ ସହିତ ବାହାଘର କରିବାନି। ଯେଉଁ ଝିଅ କମ୍ ଟଙ୍କାରେ ରାଜି ହେବ, ଟିକେ ଡିସକାଉଣ୍ଟ ଦେବ, ତାକୁ ଆମେ ବୋହୂ କରିବା। ଏମିତି ଭାବିକି ସେ କ'ଣ କରିଛି ଯେ ଆଉ ଅନ୍ୟ ଅନ୍ୟ ଜାଗାରେ ବି ଠେଙ୍ଗା ଜାନି ପାଇଁ ଝିଅ ଖୋଜିବାକୁ ସେ ଲାଗି ପଡ଼ିଛି। ଆଚ୍ଛା, ଆଉ ସାରିଆଦାନ ଗାଁର ଝିଅ, କାଳେ କିଏ ମିଳିବେ ତାଠୁ ଭଲ। ସାରିଆଦାନ ତ ଏଇ ଗାଁର ଝିଅ, ଗାଁ କନ୍ୟା ସିଂହାଣୀ ନାକି, ତ ତାଠାରୁ ବି ଯଦି ଭଲ ଝିଅ ମିଳୁଛନ୍ତି ତାହେଲେ ଆମର କ୍ଷତି କ'ଣ? ଏକରେ ତ ଡିସକାଉଣ୍ଟରେ ମିଳିବ, ଦ୍ୱିତୀୟରେ ଅନ୍ୟ ଗାଁରେ ମିଳିବ, ତାଠୁ ଭଲ ଝିଅ ମିଳିବ, ତାହେଲେ ଠେଙ୍ଗା ଜାନିର ବାହାଘର ଆମେ କରେଇଦେବୁ ବୋଲିକି ରାମ ନାୟକ ଚିନ୍ତା କରିଛି। ଆଚ୍ଛା, ସେଇ ଦିନଠୁ ବା ସେଇ ଦିନୁ ଠେଙ୍ଗାର ବୋହୂ କରିବା ପାଇଁ ବା ଠେଙ୍ଗାର ବୋହୂ ରହିବା ପାଇଁ ରାମ ନାୟକ ଆରମ୍ଭ କଲା ଗୋଟେ ନୂଆ ଘର। ସେ କ'ଣ କରିଛି? ଗୋଟେ ନୂଆ ଘର କରିଛି। ଆଚ୍ଛା, ପରଜାତିରେ କ'ଣ ହୁଏ? ବାହାଘର ପୂର୍ବରୁ ଘର ତୋଳା ହୁଏ। ଯିଏ ବାହା ହେବ ତା ପାଇଁ, ଯଦି ଠେଙ୍ଗା ଜାନି ବାହା ହେବ, ତାର ବାହାଘର ପୂର୍ବରୁ ତା ପାଇଁ ଘର ତୋଳା ହେବ, ନୂଆ ଘରକୁ ସେ କନ୍ୟା ନେଇକି ଆସିବ। କିନ୍ତୁ ଆମ ଅଞ୍ଚଳରେ ଆମର ମାନେ କ'ଣ ହୁଏ, ଆମର ଓଡ଼ିଆ ପରମ୍ପରାରେ ଯେ ଘର ନଥିଲେ ବି ପ୍ରଥମେ ଲୋକ ବାହା ହେଇଯାଆନ୍ତି, ତାପରେ ଘର ତୋଳା ହୁଏ। ନା ନା, ପରଜାର ଜାତିରେ, ପରଜାର ମାନେ ପରମ୍ପରାରେ ସେମିତି ନାହିଁ। ପ୍ରଥମେ ନୂଆ ଘର ତୋଳା ହେବ, ତାପରେ କନ୍ୟା ଆସିବ ସେ ନୂଆ ଘରେ ରହିବା ପାଇଁ। ଆଚ୍ଛା, ସେଇ ଦିନଠୁ କ'ଣ କରିଛି? ବୋହୂକୁ ରଖିବା ପାଇଁ, ବୋହୂ ରହିବା ପାଇଁ ଗୋଟେ ଘର ତୋଳିଛି। କିଏ ନା ରାମ ନାୟକ। ତାର ପୁଅ ଭେଣ୍ଡିଆ ହେଇଛି ଆମର ଠେଙ୍ଗା ଜାନି, ସେ ବିବାହ ହେବ, ବୋହୂ କରିକି ଆଣିବ, ଗୋଟେ ଘର ଦରକାର କି ନାହିଁ? ତେଣୁ କରିକି ସେ କ'ଣ କରୁଛି? ଘର ନିର୍ମାଣ କାର୍ଯ୍ୟମାନ କରିବା କାମ ସେ ଆରମ୍ଭ କରିଦେଇଛି। ଠିକ୍ ନିଜର ଘରକୁ ଲାଗି, ତାଙ୍କ ପଡ଼ିଶାରେ ଏକା। ଯଦି ଏଇଟା ରାମ ନାୟକର ଘର, ତାହେଲେ ତାର ଠିକ୍ ପଡ଼ିଶାରେ ଏକା କ'ଣ କରାହେଇଛି ଯେ ଗୋଟେ ନୂଆ ଘର ତୋଳିବା ପାଇଁ କାମ ଆରମ୍ଭ କରିଛି। କିଏ ନା ରାମ ନାୟକ। ଏତେ ସମୟ ଗଲା ଠିକ୍, କିନ୍ତୁ କ'ଣ ହେଇଛି? ଘର କ୍ରମେ ବଢ଼ି ଉଠିଲା। ଘର ବି ବଢ଼ା, ମାନେ ନିର୍ମାଣ କର କାର୍ଯ୍ୟ ବି ବଢ଼ିଛି, କିନ୍ତୁ ବୋହୂ ଠିକ୍ ହେଲା ନାହିଁ। ବୋହୂ ସେ କାହାକୁ କରିବ, ସେ ଠିକ୍ କରିପାରିଲା ନାହିଁ। ଗାଁରେ ଚହଳ ପଡ଼ିଗଲା। ଗାଁରେ ସମସ୍ତେ ଜାଣିଦେଲେ, ସବୁ ଚହଳ ପଡ଼ିଗଲା ଯେ ନାୟକ ବୋହୂ ଖୋଜୁଛି, ତାର ବୋହୂ ଖୋଜୁଛି। ନାୟକ ତାର ପୁଅ ପାଇଁ ଗୋଟେ କନ୍ୟା ଖୋଜୁଛି। କାରଣ ଅକାରଣରେ ଦାଦି ବୁଢ଼ା ପାଖେ, ଆଚ୍ଛା, କାରଣ ଅକାରଣରେ କ'ଣ ହେଲା? ଦାଦି ବୁଢ଼ା ପାଖରେ ବଳି ପଡ଼ିଲା ଅନର୍ଜାପ, ଅନର୍ଜାପ ବଳି ପଡ଼ିଲା, ଫୁଲ ଗଦା ହେଲା, ମଦ ଢଳା ହେଲା। ଜାନି ଦାଦି ବୁଢ଼ାକୁ ଗୋଟିଏ ନୂଆ କନା ଦେଲା ମୁଣ୍ଡରେ ବାନ୍ଧିବାକୁ। ଜାନି କିଏ? ଜାନି ହେଉଛି ସାରେଦାନର ବାପା। ଲୋକେ ବୁଝିଲେ, କିନ୍ତୁ ଭରସି କେହି କହିଲେ ନାହିଁ କିଛି। କେହି ବି କିଛି ଭରସା କରିକି କହିପାରିଲେ ନାହିଁ। ଇଏ ହେଲା ପଞ୍ଚମ ପରିଚ୍ଛେଦ। ଆଉ ଠେଙ୍ଗାଜାନିର ବାହାଘର କରିବା ପାଇଁ ତା ବାପା ଗୋଟେ ଘର ନିର୍ମାଣ କରୁଛନ୍ତି, କନ୍ୟା ଖୋଜୁଛନ୍ତି, କିନ୍ତୁ କନ୍ୟା ପର୍ଯ୍ୟନ୍ତ ମିଳିନି। ଏତିକିରେ ଆମର ଷ୍ଟୋରି ଥାଉ। ଆସନ୍ତା ଯେଉଁ ପରିଚ୍ଛେଦ ଅଛି, ସେଇଥିରେ କ'ଣ ହେବ, କେମିତି କ'ଣ ହେବ, ତାହା ଆମେ ବୁଝିବା। ତ ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଆଉ ଶ୍ରଦ୍ଧା, ଆଶୀର୍ବାଦ କାମନା କରୁଛି, ଯେମିତିକି ଆଗକୁ ଆହୁରି ବି ମୁଁ ଭିଡ଼ିଓ ବନେଇ ପାରିବି। ତ ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ବେଶୀ ଚାହୁଁନି। ରହିଲି, ନମସ୍କାର, ଧନ୍ୟବାଦ।